નમસ્કાર. આજે બ્લેસિંગ્સ ટીમ તરફરુ મું સારિકા સરાફ સમસ્તંકો સ્વાગત કરુચી એઇ સ્વાધ્યાય સિરીઝરે. સર્વપ્રથમ બ્રહ્મઋષિ સુભાષ પત્રીકુ મોર કોટિ કોટિ નમન. તાપરે સબુ એસ્ટ્રલ ઓ ફિઝિકાલ માસ્ટર્સકુ મોર કોટિ કોટિ વંદન. મહાદ્રષ્ટા ટીમ્ર સ્વર્ણલતા મેમ, સાઈ કૃષ્ણ તેજા, આઉ અનુરાધા મેમ, આઉ વેંકટ ગારુ, સમસ્તંકુ બહુત બહુત ધન્યવાદ જણોચી જો આમકુ એ સુજોગ દેલે જો કી આમે સ્વાધ્યાયરે એતે ભલ ભલ સબુ સ્પિરિચ્યુઅલ બહી ગોડાકુ ઓડિયારે અનુવાદ કરીકી તાકુ સમરાઇઝ કરીકી સમસ્તંક આગેરે પ્રસ્તુત કરીવાકુ ગોટે મંચ પાઇલુ. બહુત બહુત ધન્યવાદ મહાદ્રષ્ટા ટીમકુ. આજે જો અનમોલ રત્ન હું આપણક સામનારે પ્રસ્તુત કરુચી સે હોઉચંતી ગીતા દાસ. કિંતુ તાંકુ પ્રસ્તુત કરીવા પૂર્વરૂ આમે 2 મિનિટ ટીકે ધ્યાનરે બસીવા આઉ સબુ માસ્ટર્સ માનકુ આહ્વાન કરીવા. તો સમસ્તે હાથકુ ફોલ્ડ કરીકી, ગોડકુ મોડીકી, આખીટા બંધ કરીકી સિમ્પલ નોર્મલ નિશ્વાસ ઉપરે ધ્યાન દેવા. Thank you.
आखि उपरे रखिबा पांच चार तीन दुई एक शून्य धीरे से आखिटा खोलिबा बहुत बहुत धन्यवाद मास्टर्स को सभी मास्टर्स को एक्नॉलेज करके बहुत बहुत प्रणाम जणे की ए कार्यक्रम टा आज आरंभ कर आज रो अनमोल रत्न अमर होचती गीता दास गीता आंटी विषय रे कोन कहिबी एत्ते प्रतिभाशाली से अछंती तांको ओडिया लैंग्वेज उपरे एत्ते सुंदर होल्ड अछि कि जेते बेले से किछि भी गोटे कहानी टा नहले किछि भी गोटे सेशन टा ओडिया रे अनुवाद करिकि दोचंती प्रस्तुत करूचंती तो बड़ा बड़ा लेखक माने भी जदि देखिबे तो चित्तारे पड़ी जिबे इत्ते सुंदर अनुवाद देखिकिरी तांकर इत्ते सुंदर मधुर बाणीटा अभिका आपण माने समस्ते सुनिबे आउ मनरो भी से बहुत सुंदर आउ समस्तंकु सबु बळे से प्रेरित करंती समस्तंकु अप्रिसिएशन दियंती समस्तंकु एनकरेज करंती समस्तंकु से बहुत बहुत अनकंडीशनल लव रे सबु बळे घेरे के रखथांती सेति पाए हमको तांको सानिध्य पाए कि बहुत स्नेहशील लागे बहुत भला लागे आउ तांकर विषय रे गोटे इंसिडेंट हम शेयर करबा को चाहेबी इटा तांका लाइफ रो बहुत बडा इंसिडेंट तो न कहिले बहुत एटा अन्याय हे जीव तो थरे कोन हला हमर ब्लेसिंग्स मीट रो स्वाध्याय रे रामराज शंकर सेशन चली थाए आउ से दिन वेजिटेरियनिज्म उपरे कहु थांती तो गीता आंटी भी सेते बेले को अनु आसीथिले मास देड़ मास हेथिला ते को आसीथिले आ से सेशन ता सुनोथिले तो अपन माने समस्त जानि चंती जे वेजिटेरियनिज्म से रे कहिबा जेते बेले की सुनिबो त ताको केमती लागिवो से जेते बेले सुनिले कि केमती सब निर्दोष जंतु गोडा को मारी की हाणे की ताको कष्ट देई की हम जीव लाळसा रे केमती खाई दो रांधीकिरी ताको केते कष्ट हो नथिबो से केते पेन रे थिबे आ से पेन रे फियर रे से तेते बेले ताको धरि की हाणी दउ छंती से केते पेन रे सेते बेले जीवन त्याग करउ छंती से पेन आ फियर से एनर्जी को रांधी के आमे आमे पाटी रे पुरो जो जीव लाळसा रे आ खाई दउ छु तो आम भितर केमिति से सब एनर्जी गुड़ा जाऊ केमिति आम बॉडी को एसिमिलेशन कौन आम ऑरारे क्रिएट हो कौन आम लाइफ रे मैनिफेस्ट हो कित्ते कर्म आम क्रिएट करू ये टिके मन कर तार भी किसी से जंतुर जहाँ मारिकी खाइलु तार भी माँ हे जदि चिंता कर आम मनुष्य जाति आमठ भी बलवान गोटे किसी राक्षस जाति होता आउ से राक्षस जाति तांको जीभ लाळसा पाए आम छुआ को आम कोखरु नेकी तांको जीभ लाळसा पाए आम छुआ को आम आखी आगे रे हाणी की मारी की तांको रांधी की जीभ लाळसा रे खाई दे थांता किमिति लागि थांता हमको एई सब जेबे गीता आंटी सुणे तांको मनरे बहुत युद्ध हैला से दि दिन ये युद्ध रे रहिले तापरे गोटे दिन ब्लेसिंग्स मीट रे आसी की कहिले बहुत कांदिले कांदी की कहिले आज ठु मु नॉन वेज छाड़ी देबी आ तांको पाए ये डिसीजन त इजी नथिला तांकर आज कर दिन रे ओडिया फैमिली रे समस्त जानंती कि नॉन वेज टा बहुत बहुत निहाती कंपल्सरी तांको फैमिली रो प्रेशर तांको फैमिली रो ऑब्जेक्शन सब को से अनसुना करे कि तांको निज मन कथा सुनिले आ से दिन ठु से नॉन वेज टा त्याग करे देले तापरे हमें समस्ते तांको ब्लेसिंग्स टीम रे गोटे क्राउन पिंधे की बहुत सम्मानित करलु आ बहुत क्लैपिंग संगे रे तांको बहुत हमें बहुत बहुत सम्मानित करलु आ ए बहुत खुशी दिन थला हम पाए जे ब्लेसिंग्स टीम रो गोटे मेंबर नॉनवेज टाको ओडिया फैमिली रो हे की नॉनवेज टाको छाड़ी देला आ तापरे आरंभ होला तांको जर्नी से अनुवाद करी थांती सबु सेशंस रो ओडिया रे हमको हेल्प करी थांती आ ता परे तांका लाइफ रे आसीला ये बही द बुद्धस वाइफ लेखक होउचंती जैनेट सरे आ श्यामल सेम आ ओडिया रे इत्ते सुंदर अनुवाद करी की से इत्ते सुंदर ऑडियो बने की पीएसएसएम ब्लेसिंग्स ऑडियोस चैनल रे हम पाई अपलोड करले
ଆଉ ଏତେ ଲୋକପ୍ରିୟ ହେଇଗଲା ଇଏ ଅଡିଓଟା, ଇଏ କାହାଣୀଟା ତାଙ୍କ ମୁଖରୁ ଶୁଣିକି ଏତେ ଲୋକ ଭଲ ପାଇଲେ, ଯୋ ଆଜି ପର୍ଯ୍ୟନ୍ତ ଲୋକ ତା ବହୁତ ଡିମାଣ୍ଡରେ ଅଛି। ଆଉ କ'ଣ କହିବି ତାଙ୍କ ବିଷୟରେ, ଏତେ ସେ ଅବିକା ସେବାରେ ଅଛନ୍ତି, ଧ୍ୟାନ କରୁଛନ୍ତି ଡେଲି, ଧ୍ୟାନ ପ୍ରଚାର ପ୍ରସାର କାମ କରୁଛନ୍ତି, ଅନୁବାଦ କରୁଛନ୍ତି, ଆଉ ଏତେ ସମସ୍ତଙ୍କୁ ଏନକରେଜ କରନ୍ତି ଯେ ଆମେ ବହୁତ ବହୁତ ଲକି ଯୋ ସେ ଆମ ସାଙ୍ଗରେ ଆମ ବ୍ଲେସିଂସ ଟିମ୍ରେ ଗୋଟେ ମେମ୍ବର ହେଇକି ଅଛନ୍ତି। ବେଶୀ କିଛି ନ କହିକି ମୁଁ ଜାନେଟ୍ ସରି ଆଉ ସାମଲ ସେ ଶ୍ୟାମ୍ର ଏନର୍ଜିସ୍କୁ ଆମନ୍ତ୍ରିତ କରୁଛି, ତାଙ୍କ ଏନର୍ଜିସ୍କୁ ଆହ୍ୱାନ କରୁଛି, ସବୁ ମାଷ୍ଟର୍ସଙ୍କ ଏନର୍ଜିକୁ ଆହ୍ୱାନ କରୁଛି, ବ୍ରହ୍ମ ଋଷି ପିତାମା ପତ୍ରିଜୀଙ୍କ ଏନର୍ଜିସ୍କୁ ଆହ୍ୱାନ କରୁଛି, ଆଉ ସମସ୍ତଙ୍କ ବ୍ଲେସିଂସ ସାଙ୍ଗରେ। ଓଭର ଟୁ ଗୀତା ଆଣ୍ଟି, ଗୀତା ଆଣ୍ଟି ଓଭର ଟୁ ୟୁ। ନମସ୍କାର, ସବୁଠୁ ଆଗେ ଈଶ୍ୱରଙ୍କୁ ବହୁତ ବହୁତ ପ୍ରଣାମ, ପିତାମହ ପତ୍ରୀଜୀଙ୍କୁ କୋଟି କୋଟି ପ୍ରଣାମ। ମୋର ଗୁରୁ, ଗାଇଡ୍ ଏବଂ ମେଣ୍ଟର ମ୍ୟାଡମ୍ ସାରିକା ସରାଫ, ହୃଦୟର କୃତଜ୍ଞତା ତାଙ୍କୁ ଜଣାଉଛି। ଏହି ଆଧ୍ୟାତ୍ମିକ ଯାତ୍ରା ପଥର ସମସ୍ତ ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତ ପ୍ରିୟ ପରିଜନ, ମୋର ଆତ୍ମବନ୍ଧୁ ଏବଂ ଶ୍ରୋତାଗଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଯୋଉ ବହି ଆର ଲେଖକ ଲେଖିକା ହେଲେ ଜାନେଟ୍ ସରି ଏବଂ ସାମୁଏଲ ସେମ, ତାଙ୍କ ବହିକୁ ଆପଣଙ୍କ ସମ୍ମୁଖରେ ଏବେ ସାଧାରେ ଯୋଉ ପ୍ରସ୍ତୁତ କରିବି, ଏଟା ଗୋଟେ ଛୋଟ ପ୍ରୟାସ ମୋର। ସେଥିପାଇଁ ଏ ଲେଖକ ଲେଖିକାଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, ତାଙ୍କୁ ପ୍ରଣାମ କରୁଛି। କାହାଣୀ ମାଙ୍କୁ ମଧ୍ୟ ପ୍ରଣାମ କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କାହାଣୀଟି ଆଗକୁ ନବା ଆଗରୁ ଦୁଇ ଲାଇନ ମୋ ବିଷୟରେ କହିବି। ଯୋଉ ଆଧ୍ୟାତ୍ମିକ ଜର୍ଣ୍ଣି ବହୁତ ଲେଟ୍ରେ ମୋ ଲାଇଫରେ ଆସିଲା, ଏବେ ବି ଯଦି ଭାବେ ଯେ ହୁଏତ ଆଉ ଟିକେ ଲାଇଫରେ ଏଟା ଯଦି ଆଗକୁ ଆସିଥାନ୍ତା, ମୋ ଲାଇଫରେ ବି ମୁଁ ଯୋଉ ବହୁତ ଭୁଲ କାମ ଯାହା ବି କରିଛି, ଖାଲି ନନଭେଜ ଖାଇବା କଥା ତ ସାରିକା କହିଲେ, ସେଟା ତ ପାର୍ଟ, ଆହୁରି ବହୁତ କିଛି ହେଇଛି ଯୋଉଟା କି ଗୋଟେ ବହି ବନିଯିବ। ତ ବହୁତ ନିଜକୁ ଭାବେ ଯେ ଯଦି ଆଧ୍ୟାତ୍ମିକ ମାର୍ଗରେ ଆଉ ଟିକେ ଆଗରୁ ହୁଏତ ଆସିପାରିଥାନ୍ତି, ମୋ ଲାଇଫରେ ମୁଁ ଏମିତି ବହୁତ କିଛି ଭୁଲ ବି କରିନଥାନ୍ତି, ହୁଏତ ସେ ବି ମୋର କର୍ମ ଥିଲା। ଆଉ ଏ ଜର୍ଣ୍ଣି ବହୁତ ବ୍ୟୁଟିଫୁଲ ଜର୍ଣ୍ଣି, ବହୁତ ଭଲ ଲୋକଙ୍କ ସଂସ୍ପର୍ଶରେ ଆମେ ଅଛୁ। ଏଇ ଯୋଉ ବହିଟି, ଏ ହଉଛି ରାଇଟ୍ ରିଲେସନସିପ୍ର ବହି, ସମ୍ପର୍କର ଉଚିତ ସମ୍ପର୍କର ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ଆମେ ବି ଆମ ଭିତରେ ଯୋଉ ଆଧ୍ୟାତ୍ମିକ ଯାତ୍ରା କରୁଛୁ, ଆମର ବି ଗୋଟେ ବହୁତ ସୁନ୍ଦର ସମ୍ପର୍କ ସମସ୍ତଙ୍କ ଗଢି ଉଠିଛି, ଆଉ ଆମେ ସମସ୍ତେ ଏଠି ଆମର କାହାର କିଛି ସବୁ ସେଲ୍ଫଲେସ୍ ସର୍ଭିସ ଯୋଉ କହନ୍ତି କରୁଛୁ। ଆଉ ବେଶୀ କିଛି ନିଜ ବିଷୟରେ ନ କହି ମୁଁ ମୋର ଏଇ ପୁସ୍ତକଟିକୁ ଆରମ୍ଭ କରୁଛି, ଆର ସ୍ୱାଧ୍ୟାୟ। ଏଇ ବହି ଜାନେଟ୍ ସରି ଏବଂ ସାମୁଏଲ ସେମଙ୍କ ଲିଖିତ ବହି ଦ ପାଥ ଅଫ୍ ଆୱେକନିଂ ଟୁଗେଦର, ମାନେ ଲେଖକ ଲେଖିକା ଦ୍ୱୟ ସମ୍ପର୍କରେ ପତି ପ୍ରତିଭାର ଅଧିକାରୀ ସମ୍ପର୍କରେ ସେମାନେ ପତି ପତ୍ନୀ ଭାବରେ ଜୀବନ ଆରମ୍ଭ କରନ୍ତି। ଦେଖା ସାକ୍ଷାତ ତାଙ୍କର ବିଶ୍ୱବିଦ୍ୟାଳୟରେ, ତାପରେ କିଛି ଦିନ ସେମାନେ ଟିକେ ଅଲଗା ଅଲଗା ହୋଇଯାଇଥିଲେ ନିଜର କ୍ୟାରିୟର ନେଇ, ପୁଣି ଦେଖା ସାକ୍ଷାତ ହୁଏ ଏବଂ ସେମାନେ ପତି ପତ୍ନୀ ହୋଇ ଜୀବନଯାପନ କରନ୍ତି। 25 ବର୍ଷ ପୂର୍ବର ଏଇ ଯୋଉ ବୁଦ୍ଧଦେବଙ୍କର କାହାଣୀ, ସେଥିରେ ଇତିହାସ ପୃଷ୍ଠା ଖୋଲିଲେ ଆମେ ଦେଖନ୍ତି ସେଥିରେ ବୁଦ୍ଧଦେବଙ୍କର ବୁଦ୍ଧତ୍ୱ ପ୍ରାପ୍ତିର କାହାଣୀ। ବୁଦ୍ଧ ପୂର୍ଣ୍ଣିମାର ଶୁଭ ଅବସରରେ ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ କରିଥିଲେ ଏବଂ ଆମକୁ ଏଇ ଯୋଉ ଆମେ ଯୋଉ ଧ୍ୟାନ ଶିଖୁଛେ ଆନାପାନ ସତି, ସେଇଟା ତାଙ୍କର ପୃଥିବୀକୁ ଦେନ୍, ତାଙ୍କର ସେଇଟା ଆମକୁ ସମସ୍ତଙ୍କୁ ଦେଇଛନ୍ତି, ଏଟା ତାଙ୍କର ଗୋଟେ ଉପହାର ଆମ ପାଇଁ। ଆଉ ସେଥିପାଇଁ ମଧ୍ୟ ବୁଦ୍ଧଦେବଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଏଇ ଯୋଉ କାହାଣୀ ଯେତେବେଳେ, ଏଇ କାହାଣୀରେ କିନ୍ତୁ ପତ୍ନୀ ଯଶୋଧାରାଙ୍କ ବିଷୟରେ ବିଶେଷ କିଛି ଉଲ୍ଲେଖ ନାହିଁ। ଯେତେବେଳେ ଏଇ ଜାନେଟ୍ ସରି ଏବଂ ସାମୁଏଲ ସେମ, ସେମାନେ ବହୁମୁଖୀ ପ୍ରତିଭାର ଅଧିକାରୀ, ତା ସହିତ ଏଇ ମ୍ୟାଡମ୍ ଜାନେଟ୍ ସରି ଜଣେ ବୌଦ୍ଧ ଧର୍ମଗୁରୁ ମଧ୍ୟ,
ଯେତେବେଳେ ଏଇ କାହାଣୀଟି ସେମାନେ ପଢ଼ିଥିଲେ ତାଙ୍କୁ ଯଶୋଧାରାଙ୍କ ବିଷୟରେ ସେ ବହୁତ ଗଭୀର ଭାବରେ ଚିନ୍ତା କରିଥିଲେ ଏବଂ ତାପରେ ସେ ଏଇ ଚିନ୍ତା ଯୋଉ ହେଇଥିଲା ଆଉ ଗୁଡ଼ାଏ ପ୍ରଶ୍ନବାଚୀ ମନରେ ଆସିଥିଲା ତାକୁ ନେଇ ଏ କାହାଣୀର ସୃଷ୍ଟି। କାହାଣୀରେ ନାରୀର ସ୍ଥିତି, ସାମାଜିକ ସ୍ଥିତି କ'ଣ, ଯେତେବେଳେ ଗୋଟେ କିଛି ଅସମୟ ଅଭାବନୀୟ ପରିସ୍ଥିତି ଆସେ ସେତେବେଳେ ନାରୀର ସ୍ଥିତି କ'ଣ ସମାଜରେ, ସେଇ ବିଷୟରେ ଏଇ କାହାଣୀରେ ଦର୍ଶାଯାଇଛି। ସିଏ ସେଇ ପରିସ୍ଥିତିରେ ନାରୀ ହେଉଛି ଅବଳା, ଦୁର୍ବଳା, ଲାଞ୍ଛିତା, ପୀଡ଼ିତା। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ନାରୀଟି ନା ଆମେ ଯେମିତି ଭାବୁଛେ ସେମିତି ନାହିଁ, ଅପରପକ୍ଷରେ ସିଏ ନିଜ ଭିତରେ ବି ନିଜେ ପରିପୂର୍ଣ୍ଣା, ସିଏ ସ୍ୱୟଂ ସିଦ୍ଧା, ସେ ଶକ୍ତି ସ୍ୱରୂପିଣୀ। ଏଇଟା ଯୋଉ ଜାନେଟ୍ ସାରି ଏବଂ ସାମୁଏଲ୍ ସେମ୍ ଯୋଉ କାହାଣୀ ଲେଖିଛନ୍ତି ସେଥିରେ ସେ ଲେଖିଛନ୍ତି ଯେ ଦି ଜଣଙ୍କର ଯାତ୍ରା ପଥ ଥିଲା, ବୁଦ୍ଧଦେବ ଆଉ ଯଶୋଧାରାଙ୍କର ଲକ୍ଷ୍ୟ ଥିଲା ଗୋଟିଏ, ସେଇ ଆତ୍ମଜ୍ଞାନ ପ୍ରାପ୍ତି, କିନ୍ତୁ ତାଙ୍କର ପଥ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ବୁଦ୍ଧଦେବଙ୍କର ଥିଲା ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସେ ଏକାକୀ ଯାତ୍ରା କରିଥିଲେ ଏବଂ ତାପରେ ସେ ତାଙ୍କର ଯେତେବେଳେ ସେ ଆତ୍ମଜ୍ଞାନ ପ୍ରାପ୍ତି ହେଲେ ତାଙ୍କ ଜ୍ଞାନକୁ ସେ ବାଣ୍ଟିଲେ ସେତେବେଳେ ସେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକରି ଚାଲିଲେ। କିନ୍ତୁ ଯଶୋଧାରା ଘରେ ରହିଗଲେ, ତାକୁ ଛାଡ଼ିକି ତ ପଳେଇଲେ, ସିଏ ତାପରେ ନିଜକୁ ସମ୍ଭାଳିଛନ୍ତି ଏବଂ ସିଏ ମଧ୍ୟ ସେଇ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ତାଙ୍କର ଲକ୍ଷ୍ୟ ବି ଥିଲା ଆଉ ସେ ସମସ୍ତଙ୍କୁ ସାଙ୍ଗରେ ନେଇ, ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣାକୁ ସାଙ୍ଗରେ ନେଇ ସେ ଆଗକୁ ବଢ଼ିଛନ୍ତି। ଆଉ ଏଇଥିରେ ଏଇଠି ଲେଖକ ଲେଖିକା ସେ କାହାଣୀଟି ସାରିଲା ପରେ ଏଇଟା ଲେଖିଛନ୍ତି କି ଯେ ଥିଲା ଯେତେବେଳେ ବୁଦ୍ଧଦେବଙ୍କର ଶେଷବାଣୀ ଥିଲା ଅପଦୀପ ଭବ, ନିଜକୁ ନିଜେ ଆଲୋକିତ କର। କିନ୍ତୁ ପରିକଳ୍ପନାରେ ଲେଖକ ଲେଖିକାଙ୍କର ଏଇଟା ଥିଲା କି ଯଦି ହୁଏତ ଯଶୋଧାରାଙ୍କର ଯଦି ସେମିତି କିଛି ଶେଷବାଣୀ ହୋଇଥାନ୍ତା ସେଟା କଣ ହୋଇଥାନ୍ତା, ସେଟା ହୁଏତ ଏମିତି ହୋଇଥାନ୍ତା ଯେତେବେଳେ ଆଧ୍ୟାତ୍ମିକ ଯାତ୍ରା ପଥରେ ଆମେ ଯାତ୍ରା କରନ୍ତି ସେତେବେଳେ ଆମକୁ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ବି ଦରକାର ହୁଏ ଏବଂ ଦୁଇରୁ ଅଧିକ ଲୋକଙ୍କର ଯେତେବେଳେ ସାହାଯ୍ୟ ସହଯୋଗ ମିଳେ ସେ ଯାତ୍ରା ପଥ ଆମର ଆହୁରି ସହଜ ସୁନ୍ଦର ହେଇଯାଏ। କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତି ଗୋଟେ ଜିନିଷ ଏମିତି, ସେଟା ଆମେ ନିଜ ଭିତରେ ନିଜେ ହିଁ ଅନୁଭବ କରୁ, ସେଟାକୁ ତା ସାଙ୍ଗରେ ଆମେ କାହାକୁ କେହି ସେୟାର କରିପାରିବାନି। ଏଇଟା ଥିଲା କାହାଣୀର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ। ଏବେ ଚାଲନ୍ତୁ ଆମେ କାହାଣୀକୁ ଆଗକୁ ବଢାଇବା। କାହାଣୀ ଯେତେବେଳେ ବୁଦ୍ଧଦେବଙ୍କର ମାନେ ସଂଘରେ ଧୀରେ ଧୀରେ ମହିଳାମାନେ ଯୋଗଦାନ କରିଥିଲେ, ପ୍ରଜାପତି ଆଉ ଯଶୋଧାରା ବି ଅନ୍ୟ ମହିଳାମାନଙ୍କ ସହିତ ସେଟା ସଂଘରେ ଯୋଗଦାନ କରିଥିଲେ। ଏଇଟା କାହାଣୀଟି ଆରମ୍ଭ ହୁଏ ବାଉଁଶ ବନର ଗୋଟେ ପବିତ୍ର କ୍ଷେତ୍ର। ପ୍ରଜାପତି ଗଭୀର ଭାବରେ ବିମାର, ତାଙ୍କର ସେବାରେ ଯଶୋଧାରା ବ୍ୟସ୍ତ, ପାଖରେ କିଛି ନୂତନ ସନ୍ନ୍ୟାସିନୀଙ୍କ ସହିତ କିଶା ଗୌତମୀ। ସେଇଠି କିଶା ଗୌତମୀଙ୍କର କାନରେ ପ୍ରତିଧ୍ୱନିତ ହେଉଛି କିଛି ଶବ୍ଦ ଆଉ ଏଇ ଶବ୍ଦରୁ ହିଁ କାହାଣୀର ଆରମ୍ଭ। ଶବ୍ଦ ଥିଲା ଏମିତି, ହିୟର ଇଟ୍, ରିମେମ୍ବର ଇଟ୍ ଆଣ୍ଡ ପାସ୍ ଇଟ୍ ଅନ୍। ଏଇଟା ଆପଣ ଯେତେବେଳେ ଏଇ କାହାଣୀଟା ଶୁଣିବେ ଆପଣ ଜାଣିପାରିବେ ଏଟା କାହିଁକି କୁହାଯାଇଛି। ସେଇଠି କିଶା ଗୌତମୀଙ୍କ ବିଷୟରେ ଦୁଇ ଲାଇନ୍ କହୁଛି, ସମସ୍ତଙ୍କୁ ତ ଜଣା କିଶା ଗୌତମୀ ତାଙ୍କର ଯୁବପୁତ୍ର ଯେତେବେଳେ ମୃତ୍ୟୁ ହେଇଥିଲା ସିଏ ବୁଦ୍ଧଦେବଙ୍କ ପାଖକୁ ଯାଇଥିଲେ ଯେ ମୋ ପୁତ୍ରକୁ ବଞ୍ଚାନ୍ତୁ ବୋଲି। ସେତେବେଳେ ବୁଦ୍ଧଦେବ କହିଲେ ତୁମେ ଯାଅ, ମୁଠାଏ ସୋରିଷ ଦାନା କାହା ଘରୁ ଏମିତି ନେଇକି ଆସ ଯାହା ଘରେ କେବେ ମୃତ୍ୟୁ ସ୍ପର୍ଶ କରିନଥିବ। ସିଏ ଘର ଘର ବୁଲିଥିଲେ କିନ୍ତୁ କୋଉଠି କିଛି ତାଙ୍କୁ ମିଳିନଥିଲା, ସମସ୍ତଙ୍କ ଘରେ ମୃତ୍ୟୁ ଦସ୍ତକ ଦେଇଥିଲା। ତାପରେ ତାଙ୍କର ଅନ୍ତର୍ଦୃଷ୍ଟି ମାଧ୍ୟମରେ ସେ ଜାଣିଲେ ଯେ ଜୀବନ ହଉଛି କ୍ଷଣସ୍ଥାୟୀ। ତାପରେ ସେ ତାଙ୍କର ପୁଅର ଅନ୍ତ୍ୟେଷ୍ଟି ସାରି ଏ ସଂଘରେ ଯୋଗ ଦେଇଥିଲେ ବୁଦ୍ଧଦେବଙ୍କ ସଂଘରେ। କିଛି ଦିନ ପୂର୍ବରୁ ଗୋଟେ ବୁଦ୍ଧ ଭିକ୍ଷୁ, ନୂତନ ବୁଦ୍ଧ ଭିକ୍ଷୁ ସେ ସଂଘକୁ ଆସିଥିଲେ କିନ୍ତୁ ତାଙ୍କ ଆଗରେ କିଶା ଗୌତମୀ ନତମସ୍ତକ ହେଇଥିଲେ, ଯୋଉଟାକି ଯଶୋଧାରାଙ୍କୁ ଭଲ ଲାଗିନଥିଲା। ଏଇଠି ଗୋଟେ କହି ରଖେ, ଯଶୋଧାରା ଯଦିଓ ସଂଘରେ ଯୋଗ ଦେଇଥିଲେ କିନ୍ତୁ ତାଙ୍କର ସଂଘରେ ମାନେ ଇଚ୍ଛା ନଥିଲା ଯୋଗ ଦେବାର, ସେ ଖାଲି ପ୍ରଜାପତିଙ୍କ ପାଇଁ ହିଁ ଏଠିକୁ ଆସିଥିଲେ। ତାଙ୍କ ମନରେ ବି ବହୁତ ଦ୍ୱନ୍ଦ୍ୱରେ ସେ ଥିଲେ, ସେଟା ଏଇ କାହାଣୀ ଆପଣ ଯେତେବେଳେ ଆଗକୁ ଆମେ ବଢିବା ଆମେ ଜାଣିବା ତାଙ୍କର ମନର ଦ୍ୱନ୍ଦ୍ୱ। ସିଏ କିଶା ଗୌତମୀଙ୍କୁ କହୁଛନ୍ତି ସିଏ ନୂତନ ସନ୍ନ୍ୟାସିନୀ, ତମେ ତା ଆଗରେ କାହିଁକି ନତମସ୍ତକ ହେଲ, ସେଇଟା ଯେ ବୁଦ୍ଧଦେବଙ୍କର ଧର୍ମ କୁ ଆମେ ମାନୁଛେ ସେଥିପାଇଁ, କିନ୍ତୁ ତମେ ଜୀବନଟା ଯୋଉ କ୍ଷଣସ୍ଥାୟୀ ବୋଲି ଭାବିକିରି ତମେ ଯୋଉ ସଂଘରେ ଯୋଗ ଦେଇଛ ତାଠାରୁ ବହୁତ ଆହୁରି ଆଗକୁ ଆହୁରି କିଛି ଅଛି ଯୋଉଟାକି ତୁମକୁ ସଂଘରେ ଯୋଗ ଦେବାକୁ ମାନେ ମଜବୁର କରିଥିଲା। ସେଇଠୁ ସେ କହୁଛନ୍ତି ଯେ ତୁମେ ଯେତେବେଳେ ସୋରିଷ ଦାନା ପାଇଁ ଘର ଘର ବୁଲିଲ ସେତେବେଳେ ତମେ ଲୋକମାନଙ୍କର ଅନ୍ୟମାନଙ୍କର ଦୁଃଖ ଯନ୍ତ୍ରଣା ବି ଶୁଣିଲ ଆଉ ତମ ଦୁଃଖ ଯନ୍ତ୍ରଣା ବି ଅନ୍ୟମାନେ ଶୁଣିଲେ, ତମେ ସେଇ ଯୋଉ
ଜିନିଷ ଗୁଡାକ ଶୁଣିଲ ସେଇଟାରେ ହିଁ ତମେ ଅନ୍ୟମାନଙ୍କର ଦୁଃଖକୁ ବା ଫିଲ୍ କଲ, ତାପରେ ତମେ ସେଇଟା ବୁଝିକିରି ତମେ ନିଜ ଭିତରେ ସ୍ୱତନ୍ତ୍ର ହେଇଗଲ ଆଉ ତମେ ସଂଘରେ ଯୋଗ ଦେଲ। ତାପରେ ଧୀରେ ଧୀରେ ଯଶୋଧାରା କହୁଛନ୍ତି ଯେ ଇଏ ବୁଦ୍ଧଦେବଙ୍କ ଭଳି ଆମର ଆମେ ବି ମାନେ ଜୀବନ ଯାତ୍ରା ପଥରେ 7 ବର୍ଷ ଯୋଉ ପରେ ଫେରିଛନ୍ତି ବୌଦ୍ଧତ୍ୱ ପ୍ରାପ୍ତି କରିକିରି, ସେଇ 7 ବର୍ଷର ଜୀବନ ବି ଯଶୋଧାରାଙ୍କର ବି ବହୁତ ସେମିତି କଟିଥିଲା। ସେ କିଛି ଭଲରେ ସେ ବି ସେ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ହିଁ ତାଙ୍କର ଚେଷ୍ଟା ଥିଲା, ସେ ବହୁତ କିଛି କରୁଥିଲେ। ସେ କହିଲେ ଆମ ଶିକ୍ଷାକୁ କେହି ଗ୍ରହଣ କରୁନାହାନ୍ତି, ଆମ ଶିକ୍ଷା ବିଷୟରେ କେହି ଅବଗତ ବି ନୁହନ୍ତି ବୁଦ୍ଧ ଭିକ୍ଷୁ, କିନ୍ତୁ ଆମେ ତାଙ୍କର ଶିକ୍ଷାଟା ବହୁତ ଭଲ, ଆମେ ସେଟା ଅଷ୍ଟାଙ୍ଗ ମାର୍ଗ ସେ ଆମକୁ ଯୋଉ ନୀତିବାଣୀ ବୁଦ୍ଧଦେବ ଦେଇଛନ୍ତି ସେଟା ବି ସମସ୍ତେ ଆମେ ବି ମାନେ ଅନୁସରଣ କରୁଛୁ, କିନ୍ତୁ ଆମର ନୀତି ନିୟମକୁ ବି ତ ସେମାନେ ଜାଣିବା କଥା। ତାପରେ ସେ କହୁଛନ୍ତି ଯେ ପ୍ରଜାପତି ଗଭୀର ରୂପରେ ବେମାର, ସିଏ କେବେ ବି ଦେହ ତ୍ୟାଗ କରିବେ, ଆଉ ତାପରେ ତ ଆମର ଏଇ କାହାଣୀ ହିଁ ଲୁପ୍ତ ପ୍ରାୟ ହେଇଯିବ। ସେତିକି ବେଳେ ଅସୁସ୍ଥ ପ୍ରଜାପତି ସମସ୍ତ ବଳ ଲଗେଇ ଉଠିଛନ୍ତି ଆଉ କହୁଛନ୍ତି ଯଶୋଧାରାଙ୍କୁ ଯେ ତୁମେ ହେଲ ସତ, ସତ ମାଇନରେ ତମେ ହେଲ ବୋଧିସତ୍ତ୍ୱ, ତୁମେ ନିଜର ଆତ୍ମଜ୍ଞାନ ପ୍ରାପ୍ତିକୁ ପଛରେ ପକାଇ ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣାକୁ ବୁଝି ସମସ୍ତଙ୍କୁ ଆଗକୁ ବଢାଇଛ, ତୁମ କାହାଣୀ କେବେ ବି ଆମ ଏ କାହାଣୀ ଲୁପ୍ତ ପ୍ରାୟ ହବନି, ତୁମେ ସମସ୍ତଙ୍କୁ ଏ କାହାଣୀ ପ୍ରକାଶ କର, ଏଟା ହବ ମୋ ପାଇଁ ଗୋଟେ ଅନ୍ତିମ ଉପହାର ଏବଂ ସାରା ସମଗ୍ର ବିଶ୍ୱ ପାଇଁ ହେବ ଏଟା ଗୋଟେ ଅନ୍ତିମ ଉପହାର। ଆଉ ଏଇଟା ଥିଲା କିଶା ଗୌତମୀଙ୍କ କାନରେ ଯୋଉ ପ୍ରତିଧ୍ୱନିତ ହେଲା ଏଇ ଯୋଉ ଆମେ କାହାଣୀର ଆରମ୍ଭ କରିଥିଲେ ଯେ ହିୟର ଇଟ୍ ରିମେମ୍ବର ଇଟ୍ ଆଣ୍ଡ ପାସ୍ ଇଟ୍ ଅନ୍, ତାକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ, ହୃଦୟ ଦେଇ ମନେ ରଖନ୍ତୁ ଏବଂ ଅଗ୍ରସର ହୁଅନ୍ତୁ ସେଇ କାହାଣୀ ସେଇ ଯୋଉ ତାଙ୍କର ଶିକ୍ଷାକୁ ନେଇକି ଅଗ୍ରସର ହୁଅନ୍ତୁ। ସେଇଠୁ ଆରମ୍ଭ ହୁଏ ଯଶୋଧାରାଙ୍କ କାହାଣୀ, ଯଶୋଧାରା ଅତୀତକୁ ଫେରିଯାଆନ୍ତି, ନିଜର କାହାଣୀଟି ଆରମ୍ଭ କରନ୍ତି। କାହାଣୀଟି 13 ବର୍ଷର ବାହାଘର, ତାପରେ ପୁତ୍ରର ଜନ୍ମ, ସେଇ ପୁତ୍ରର ଜନ୍ମ ଦିନ ହିଁ ରାତିରେ ସିଦ୍ଧାର୍ଥ ଘର ଗୃହ ତ୍ୟାଗ କରି ପଳେଇଛନ୍ତି। ସକାଳୁ ଯେତେବେଳେ ଯଶୋଧାରା ଉଠିଛନ୍ତି ଆଉ ପୁଅ କାନ୍ଦୁଛି ଶୁଣିଛନ୍ତି, ଉଠିକି ଦେଖୁଛନ୍ତି ସିଦ୍ଧାର୍ଥ ପାଖରେ ନାହାନ୍ତି, ହଠାତ୍ ସେ ଟିକେ ଭାବୁଛନ୍ତି କିଛି ଗୋଟେ ଅଘଟଣ ହେଇଛି, କାହିଁକି ନା ପ୍ରତିଦିନ ଭଳିଆ ସେମିତି କିଛି ହେଇନଥିଲା, ସିଦ୍ଧାର୍ଥ ସବୁଦିନ ସକାଳେ ଉଠି ଯାଉଥିଲେ ଆଗ, କିନ୍ତୁ ସେ କିଛି କହିକିରି ଯଶୋଧାରାଙ୍କୁ ଯାଉଥିଲେ, ସେଦିନ ସେମିତି କିଛି ହେଇନଥିଲା। ତାପରେ ହଠାତ୍ ଯଶୋଧାରା ପଛକୁ ଫେରି ଯାଉଛନ୍ତି ଆଉ ତାଙ୍କର ମନେ ପଡୁଛି କିଛି ଦିନ ତଳର ଯୋଉ ଘଟଣା ଗୁଡାକ ଘଟିଥିଲା ସେଇ ବିଷୟରେ। ଯେତେବେଳେ ସିଦ୍ଧାର୍ଥଙ୍କର ଜନ୍ମ ହେଇଥିଲା ଭବିଷ୍ୟବାଣୀ ହେଇଥିଲା ଯେ ସେ ହୁଏତ ଗୋଟେ ମହାନ ସମ୍ରାଟ ହେବେ କିମ୍ବା ଜଣେ ସେ ଜଣେ ଧର୍ମଗୁରୁ ହେବେ। ସେଇଠୁ ରାଜା ଶୁଦ୍ଧୋଦନ ସେଇଥିପାଇଁ ତାଙ୍କୁ ସମସ୍ତ ମାନେ ବାହାର ଦୁନିଆରୁ ପୁରା ଦୂରରେ ହିଁ ରଖିଥିଲେ, ତାଙ୍କୁ ସବୁ ବିଳାସ ବସନ ଦେଇ ଭିତରେ ହିଁ ରଖିଥିଲେ, ରାଜମହଲ ରାଜପ୍ରସାଦ ଭିତରେ, ତାଙ୍କୁ ବାହାରକୁ ଯିବାକୁ ହିଁ ଦଉନଥିଲେ। କିନ୍ତୁ ଗୋଟେ ଦିନ ସେ ସକାଳୁ ସକାଳୁ ଯାଇଛନ୍ତି ନଗର ପରିଭ୍ରମଣରେ ଆଉ ଗଲାବେଳେ ସେ ଦେଖିଛନ୍ତି ଗୋଟେ ବୃଦ୍ଧ, ଗୋଟେ ରୋଗୀ, ଗୋଟେ ମୃତ୍ୟୁ ବ୍ୟକ୍ତି, ଦେଖିକିରି ସେ ହଠାତ୍ ବିଚଳିତ ହେଇଯାଇଛନ୍ତି। ସେ କେବେ ବି କିଛି ଜାଣିନାହାନ୍ତି ଏମିତି ସତରେ ମଣିଷ ଜୀବନରେ ବି ଏମିତି କିଛି ହୁଏ। ତାପରେ ଦେଖୁଛନ୍ତି ଜଣେ ସନ୍ନ୍ୟାସୀ ଯାହା ପାଖରେ କିଛି ନାହିଁ, ନା ଭଲ ପୋଷାକ ନାହିଁ ପିନ୍ଧିବାକୁ, ତା ମୁଣ୍ଡରେ ଛାତ ବି ନାହିଁ ସେ ବାସହରା, କିନ୍ତୁ ତା ମୁହଁରେ ପ୍ରସନ୍ନତା ଅଛି। ସେ ଫେରି ଆସିଛନ୍ତି ରାଜପ୍ରସାଦରେ ଆସି ସେ ଯଶୋଧାରାଙ୍କୁ କହୁଛନ୍ତି, ଯଶୋଧାରାଙ୍କୁ ସେ ବହୁତ ସ୍ନେହରେ ଗୋପା ବୋଲି ଡାକୁଥିଲେ, କହିଲେ ଗୋପା ଏଇ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନି, ମତେ ଏଇ ରାଜପ୍ରସାଦ ବନ୍ଦୀ ଭଳି ଲାଗୁଛି, ମତେ କିନ୍ତୁ ମୁଁ ଯିବି କେମିତି। ତାପରେ ସେ ସୁଦର୍ଶନକୁ ବି କହିଛନ୍ତି ଯେ ମତେ ଯିବାକୁ ଦିଅନ୍ତୁ, ସୁଦର୍ଶନ ମନା କରୁଛନ୍ତି, ସେ କହୁଛନ୍ତି ମୁଁ କିନ୍ତୁ ରହିବାକୁ ଚାହୁଁନି, କିନ୍ତୁ ସେଟା ପୁଣି ଆଉ ଥରେ ସେଇ କଥା କହୁଛନ୍ତି ଯେ ମୁଁ ଆମର ଯୋଉ ସନ୍ତାନଟି ହବାକୁ ଯାଉଛି ତାକୁ ତମକୁ ଛାଡିକିରି ମୁଁ ଯିବି କେମିତି। ସେଥି ସେଇ ମୁହୂର୍ତ୍ତରେ ଯଶୋଧାରା ହଠାତ୍ ତାଙ୍କୁ ବି ସେଇଆ ଫିଲ୍ ହଉଛି, ନା ନା ସେ ଆମ ସାଙ୍ଗେ ଏମିତି କେମିତି ଯିବେ, ଆମକୁ କେବେ ବି ଛାଡିକି ଯାଇନଥିବେ। ସେ ପୁଣି ସେଇ ତାଙ୍କର ମନରେ ଟିକେ ତ ଆଶା ରହିଛି। ପୁଣି ସେ ତାଙ୍କର ବିବାହ ବିଷୟରେ କଥା ମନେ ପକାଉଛନ୍ତି, ତାଙ୍କର ବିବାହ ହେଇଥିଲା ବହୁତ କମ ବୟସରେ, 19 ବର୍ଷ ହେଇଥିଲା ସିଦ୍ଧାର୍ଥକୁ, 16 ବର୍ଷ ହେଇଥିଲା ଯଶୋଧାରାଙ୍କୁ। ବିବାହ ଯେତେବେଳେ ଠିକ ହେଇଯାଇଛି ସେମାନେ ସେ ତାଙ୍କ ସେଇ ରାଜମହଲର ଯୋଉ ଗୋଟେ ଉଦ୍ୟାନରେ ବୁଲୁଛନ୍ତି ଯେତେବେଳେ, ଯଶୋଧାରାଙ୍କ ଘର କଥା ଏଟା, ତ ସେଠି ସିଦ୍ଧାର୍ଥ ଭାବୁଛନ୍ତି ଯେ ଯୋଉ ତାଙ୍କର ସବୁ ରାଜକୁମାରଙ୍କର ଯୋଉ ଗୁଣ, ସେ ଖଣ୍ଡା ଭଲ ଚଳଉଥିଲେ କି ତୀର ଚଳଉଥିଲେ କି ଭଲ ଘୋଡା ଚଳଉଥିଲେ, ସେଇଆ ସବୁ ଦେଖିକିରି ହୁଏତ ପ୍ରଭାବିତ ହୋଇଛନ୍ତି ଯଶୋଧାରା। କିନ୍ତୁ ପ୍ରକୃତରେ ଯଶୋଧାରା ସେଥିପାଇଁ ଯେତିକି ପ୍ରଭାବିତ ହୋଇନଥିଲେ, ସିଦ୍ଧାର୍ଥଙ୍କର ଯୋଉ ବହୁତ ଭଲ ଗୁଣ ଗୁଡାକ ଥିଲା, ତାଙ୍କର ଅନ୍ୟମାନଙ୍କ ପାଇଁ ଦୟା କରୁଣା ସ୍ନେହ, ଆଉ ସମସ୍ତଙ୍କୁ ସେ ଯୋଉ ସତ୍ୟ ମାନେ ଯୋଉଟା ସେ ଯାହା ଭାବୁଥିଲେ ସେଟା ସେ କହୁଥିଲେ,
ସେଇଟା ଯୋଉ ଥିଲା ସେଇଥିପାଇଁ ସେ ବହୁତ ପ୍ରଭାବିତ ହୋଇଥିଲେ। କାହାଣୀଟି ଥିଲା, ଏଟା ସମସ୍ତଙ୍କୁ ଆପଣମାନଙ୍କୁ ଜଣାଥିବ, ହଂସର କାହାଣୀ। ହଂସକୁ ତୀର ମାରିଛନ୍ତି ଦେବଦତ୍ତ, ଯାଇକି ବଞ୍ଚେଇଛନ୍ତି ତାକୁ ସିଦ୍ଧାର୍ଥ। ତାପରେ କହୁଛନ୍ତି, ନା ମୁଁ ଜୀବନ ଦେଇ ମୁଁ ଜୀବନ ତାର ବଞ୍ଚେଇଛି, ବର୍ତ୍ତମାନ ପକ୍ଷୀଟି ମୋର। ଯେତେବେଳେ ସେଇ କାହାଣୀଟି ଶୁଣିଛନ୍ତି ଯଶୋଧାରା, ଯଶୋଧାରା କହୁଛନ୍ତି, ତୁମେ ବହୁତ ସାହସୀ, ତୁମେ ଏଇ ରାଜ୍ୟର ଯୋଉ ନିୟମ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛ। ସେଠୁ ସେତିକି ବେଳେ ସିଦ୍ଧାର୍ଥ କହୁଛନ୍ତି, ନା ନା ମୁଁ ସାହସୀ ନୁହେଁ, ମୁଁ ସେ ପ୍ରତିଛବି ଦେଖିଲି ତା ଭିତରେ, ହଂସ ଭିତରେ, ତା ପାଇଁ ମୋର ମନରେ ଶ୍ରଦ୍ଧା ଆଉ ସମ୍ମାନ, ଆଉ ତା ଭିତରେ ମୁଁ ଦେଖିଲି ମୋ ପ୍ରତିଛବି, ଆଉ ମାନେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ପ୍ରତିଛବି ଦେଖିଲି। ଏଇଠି ଦୁଇଟା କଥା କହୁଛି ଯେ ଆମର କୌଣସି ଅଧିକାର ନାହିଁ, ଯଦି ଜୀବନ ଦବାର ଅଧିକାର ନାହିଁ, ଜୀବନ ନବାର ଅଧିକାର ଆମକୁ କିଏ ଦେଲା, ସେଟା ତ ଗୋଟେ କଥା କହିବି। ଆଉ ଯେମିତି ଆମର ପିତାଜୀ, ଆମର ଯୋଉ ଗୁରୁଜୀ କୁହନ୍ତି ପିତାମହ, ଯେ ସମସ୍ତଙ୍କୁ ସେ ଗଡ୍ ବୋଲି ସମ୍ବୋଧନ କରନ୍ତି, ଆଉ ଏଇଠି ବି ସେଇଟା ଗୋଟେ ବି ପଏଣ୍ଟ ଯେ ସେ ସମସ୍ତଙ୍କ ଭିତରେ ହିଁ, ସେତିକି ବେଳକୁ ହିଁ ସିଦ୍ଧାର୍ଥ ବି ତ କହିଥିଲେ ନା ଯେ ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି, ଆଉ ସେ ପକ୍ଷୀ ହଉ କି ପଶୁ ହଉ କି ସେ ଯିଏ ବି ହଉ, ତ ଆମର କେମିତି ଅଧିକାର ରହିଲା, ତ ସେଇଟା ଗୋଟେ ବହୁତ ସେଇଥିରେ ହିଁ ବହୁତ ପ୍ରଭାବିତ ହୋଇଥିଲେ ଯଶୋଧାରା। ତାପରେ ତାଙ୍କର ବିବାହ, ବିବାହ ପରେ ରାଜପ୍ରସାଦରେ ବହୁତ ସୁନ୍ଦର ଭାବରେ ଜୀବନ ବି ଯାପନ କରୁଥିଲେ, ଆଉ ଦୁଇ ଜଣ ଯାହା ବି କରୁଥିଲେ ତାଙ୍କ ମିଳିତ ଯାତ୍ରା ବହୁତ ସୁନ୍ଦର ଥିଲା। ସେ ଗୋଟେ ଲାଇବ୍ରେରୀ ଥିଲା, ତାଙ୍କର ପୁସ୍ତକାଳୟ ଥିଲା, ସେଠି ବହୁତ ପୁରାତନ ମନ୍ତ୍ର, ସେ ମନ୍ତ୍ରର ଯାଇକି ତାର ଗୁଢ ରହସ୍ୟ ବି ସେମାନେ ବାହାର କରୁଥିଲେ। ସେତେବେଳକୁ ତାଙ୍କ ଭିତରେ ଗୋଟେ ବହୁତ ଭଲ ସୁନ୍ଦର ବନ୍ଧୁତ୍ଵ ବି ସୃଷ୍ଟି ହୋଇଥିଲା, ଯୋଉଟାକି ବି ଆଜିର ଭାଷାରେ ଆମେ ଆଧ୍ୟାତ୍ମିକ ବନ୍ଧୁ ବୋଲି ଭାବି ବି କହିପାରିବା। ସେଇ ମନ୍ତ୍ରରେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ମନ୍ତ୍ର ଥିଲା, ଗୋଟେ ଥିଲା ଯେ ସ୍ଥିତି, ମଣିଷ ଯୋଉ ଆମେ କହୁଛେ ଯେ ଆମେ କିଏ, ତାର ସ୍ଥିତି, ମୁଁ କିଏ, ସେଇଠି ସେ ପୁଣି ଅର୍ଥ ବି ସେଠି ଖୋଜିକି ବାହାର କରିଥିଲେ, ମୁଁ ନା ନର ନା ମୁଁ ନାରୀ, ନା ମୁଁ ରାଜକୁମାର ନା ମୁଁ ରାଜକୁମାରୀ, ମୁଁ କେହି ବି ନୁହେଁ, ମୁଁ ଗୋଟେ ପୁତ ପବିତ୍ର ଆତ୍ମା। ସେଇଟା ସେତେବେଳୁ ତାଙ୍କ ମନରେ ସେଇଟା ଚାଲିଥିଲା, ଯଶୋଧରା ବି ଜାଣିଥିଲେ ଯେ ସିଦ୍ଧାର୍ଥଙ୍କ ମନରେ ସେଇଟା ଚାଲିଛି। ତାପରେ ଆଉ ଗୋଟେ ଥିଲା ମନ୍ତ୍ର ଯେ ମନ ରସ ତଳଗାମୀ, ହୃଦୟ ତାକୁ ଅତିକ୍ରମ କରିଯାଏ। ମନ କଣ, ମନ ତ ଚଞ୍ଚଳ, ମନକୁ କଣ୍ଟ୍ରୋଲ କରିବା କେମିତି, ସେଇ ଆମର ବିବେକ ବୁଦ୍ଧିରେ ହିଁ ଆମେ ତାକୁ କଣ୍ଟ୍ରୋଲ କରିବା, ଆଉ ସେଟା ହିଁ ଆମେ ସେଇ ଭଗବାନଙ୍କୁ ଏଇ ଧ୍ୟାନ ମାଧ୍ୟମରେ ହିଁ ଜାଣିପାରିବା। ତ ଏଇ ଦୁଇଟା ମନ୍ତ୍ର ସେତେବେଳେ ହିଁ ସିଦ୍ଧାର୍ଥଙ୍କ ମନରେ ସେସବୁ ଚାଲିଥିଲା। ସେଇସବୁ ଭାବିକିରି ଯଶୋଧାରା ଭାବୁଛନ୍ତି ଯେ ତା ପରର ସ୍ଥିତି କଣ। ହଠାତ୍ ସେତେବେଳକୁ ଚନ୍ନା ଆସନ୍ତି ଭିତରକୁ, ତାଙ୍କ କକ୍ଷ ଭିତରକୁ ଆସନ୍ତି, ଆଉ ସେ ସାଙ୍ଗରେ ନେଇକି ଆସିଛନ୍ତି ସିଦ୍ଧାର୍ଥଙ୍କର ପୋଷାକ, ରାଜପୋଷାକ, ତାଙ୍କର କେଶଗୁଚ୍ଛ, ସେ ଲଣ୍ଡିତ ମସ୍ତକ ହେଇଯାଇଛନ୍ତି, ଆଉ ତାଙ୍କର ସ୍ୱର୍ଣ୍ଣ ଆଭୂଷଣ, ତାଙ୍କର ଖଣ୍ଡା, ଆଉ ତାଙ୍କ ଘୋଡ଼ା ସବୁକିଛି ଫେରେଇ ଆଣିଛନ୍ତି। ଯେତେବେଳେ ଫେରେଇ ଆଣିଛନ୍ତି, ସେ ହଠାତ୍ ଦେଖିକିରି ଯଶୋଧାରା କହୁଛନ୍ତି, ସେ ମୃତ କି ବୋଲି ପଚାରୁଛନ୍ତି, ସେ ମନା କରୁଛନ୍ତି। ତାପରେ ସେ ତାଙ୍କୁ କହୁଛନ୍ତି ଯେ ଜଣେ ସେମିତି ଗଲେ ଆଉ ରାଜ୍ୟ ବାହାରକୁ ଗଲେ, ସେଠି ସବୁ ସେଗୁଡ଼ା ମୋତେ ସବୁ ଦେଇଦେଲେ, ଆଉ ଜଣେ ଜଙ୍ଗଲରୁ ଜଣେ ସନ୍ନ୍ୟାସୀ ଆସିଲେ, ଆଉ ତାଙ୍କ ସହିତ ସେ ଭିତରକୁ ଗଲେ, ମନା କଲେ ଯେ ମୋତେ କେହି ଅନୁସରଣ କରିବନି, ମୁଁ ଗୋଟେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଯାଉଛି, ଗୋଟେ କିଛି ମୋର, ଆଉ ସେଇଟା ଯାହା ମୁଁ ଯୋଉଥିପାଇଁ ଯାଉଛି ସେଇଟା ସମଗ୍ର ବିଶ୍ୱ ପାଇଁ ହିଁ ମୁଁ କିଛି ମାନେ ସେଇ ଅନୁସନ୍ଧାନରେ ହିଁ ମୁଁ ଯାଉଛି ବୋଲି ସେ କହିଲେ। ତାପରେ ଯେତେବେଳେ ଶୁଣିଛନ୍ତି, ସେତେବେଳେ ତାଙ୍କର ବିଶ୍ୱାସ ହେଇଛି ଯଶୋଧାରାଙ୍କ ସତକୁ ସତ ସିଦ୍ଧାର୍ଥ ଛାଡ଼ିକିରି ପଳେଇଛନ୍ତି। ତାପରେ ସେ ଜୋରେ ଚିତ୍କାର କରିଛନ୍ତି, ଆଉ ସେ ଚିତ୍କାରରେ ରାଜପ୍ରସାଦ ପୁରା ପ୍ରତିଧ୍ୱନିରେ ବହୁତ ସମସ୍ତେ ତଟସ୍ଥ ଆସିଛନ୍ତି, ପ୍ରଜାପତି ତାଙ୍କର ଯିଏ ସିଦ୍ଧାର୍ଥଙ୍କ ମା, ସେ ଥିଲେ ସିଦ୍ଧାର୍ଥଙ୍କର ପାଳିତା ମା। ଯେତେବେଳେ ସିଦ୍ଧାର୍ଥଙ୍କ ମା ଜନ୍ମ ସମୟରେ ମରିଯାଇଥିଲେ, ସେ ତାଙ୍କୁ ଲାଳନ ପାଳନ ସେ ହିଁ କରିଥିଲେ। ସମସ୍ତେ ଆସିଛନ୍ତି, ତାପରେ ସେ ତାଙ୍କୁ ବାହୁର ସାହାରା ଦଉଛନ୍ତି, ଦେଇକିରି ସେ ତାଙ୍କୁ ବହୁତ ବୁଝଉଛନ୍ତି ଯେ ସିଏ ତୁ ନିଜକୁ କଣ୍ଟ୍ରୋଲରେ ରଖ, ଆଉ ଏ ବର୍ତ୍ତମାନରେ ହିଁ ଆମକୁ ବଞ୍ଚିବାକୁ ପଡିବ, ଅତୀତ ତ ଅତୀତରେ ହିଁ ଗଲାଣି, ଆଉ ଭବିଷ୍ୟତରେ କଣ ହବ ତା ବି ଜଣା ନାହିଁ, ଆଉ ଆମକୁ ସେଥିପାଇଁ ବର୍ତ୍ତମାନରେ ହିଁ ରହିବାକୁ ପଡିବ। ଏଇସବୁ କହି ସେ ତାଙ୍କୁ ସାହାରା ଦଉଛନ୍ତି, ତାଙ୍କୁ ସେତେବେଳେ ସେ ଦେବୀ ଭଳି ତାଙ୍କୁ ପ୍ରତୀତ ହେଇଛନ୍ତି ଯଶୋଧାରାଙ୍କୁ, ଆଉ ତାଙ୍କୁ ସେ କହୁଛନ୍ତି ତମ ପୁତ୍ର ପାଇଁ ତମକୁ ବଞ୍ଚିବାକୁ ପଡିବ। ତାପରେ ସେ ଏକଥା ବି କହୁଛନ୍ତି ଯେ ଯନ୍ତ୍ରଣା, ଦୁଃଖ ଯନ୍ତ୍ରଣାର ସ୍ୱାଦ ଚାଖିବାକୁ ହିଁ ସିଦ୍ଧାର୍ଥଙ୍କର ଲକ୍ଷ୍ୟ ପ୍ରାପ୍ତି ପାଇଁ ଯାତ୍ରା,
ତୁମେ ଏଇଠି ଆମ ସାଙ୍ଗରେ ରହି ସହଭାଗୀ ହୋଇ ଆମ ଆମ ସହିତ ତୁମର ଦୁଃଖ ଯନ୍ତ୍ରଣା ବାଣ୍ଟି ତୁମେ ବି ଦୃଢ ସଂକଳ୍ପ ହୋଇ କିଛି ଏମିତି କର ଯୋଉଟାକି ସବୁବେଳେ ଆମେ ବି ସମସ୍ତେ ସମଗ୍ର ବିଶ୍ୱ ବି ତାକୁ ବି ମନେ ରଖିବ। ଏଇଠି ଦେଖନ୍ତୁ ଗୋଟେ ପ୍ରଜାପତି ଆଉ ଯଶୋଧାରାଙ୍କର କି ସୁନ୍ଦର ସମ୍ପର୍କ ଗୋଟେ ଗଢି ଉଠିଛି। ସେଇଠି ସେଇ ସମୟରେ ମଝିରେ ଥରେ ସେ ବର୍ତ୍ତମାନକୁ ଆସିଛନ୍ତି, ସନ୍ନ୍ୟାସିନୀ ମାନଙ୍କୁ ତ କାହାଣୀ ଶୁଣଉଥିଲେ ନା, ତାଙ୍କୁ କହୁଛନ୍ତି ଯେ ଯନ୍ତ୍ରଣା ଆଉ କରୁଣାର ଗୋଟେ ଅପୂର୍ବ ସମନ୍ୱୟ ଯୋଉ କହନ୍ତି ନା, ଯନ୍ତ୍ରଣା ଆସିଲେ ଯନ୍ତ୍ରଣା ପଛରେ ହିଁ କରୁଣା ଆସେ, ସେଇଟା ସେ ଜଣଉଛନ୍ତି ସେ ସନ୍ନ୍ୟାସିନୀ ମାନଙ୍କୁ। ଆଉ ସେତେବେଳେ ସେ କହୁଛନ୍ତି ଯେ ସିଦ୍ଧାର୍ଥ ତ ଚାଲିଗଲେ କିନ୍ତୁ ମୁଁ ତ ମୋ ପୁଅଟିକୁ ଛାଡିକି ମୁଁ ତ ଯାଇପାରିବିନି, ଯାହା ବି ତ ରହିବାକୁ ପଡିବ। ଏଠି ବି ଆମେ ଦେଖୁଛେ ନା ନାରୀ ଚରିତ୍ରର ଗୋଟେ ଦିଗ ବି ଦେଖିବାକୁ ମିଳେ, ଯେ ନାରୀ ତ ସହଜେ ଚାହିଁଲେ ବି ଆମେ ଚାହିଁଲେ ବି ଆମ ଘର ସଂସାରକୁ ଛାଡିକି ଆମେ ଯାଇପାରିବାନି, ଏତେ ସହଜ ନୁହେଁ ଆମ ପାଇଁ। ତ ସେଇଟା ଗୋଟେ ବହୁତ ବହିର ସେଟା ବି ଗୋଟେ ବହୁତ ଭଲ ପଏଣ୍ଟ ମତେ ଲାଗିଥିଲା। ଯଶୋଧାରା ଯଶୋଧାରାଙ୍କୁ ସାମାନ୍ୟ ସ୍ଥିତିକୁ ଆଣିବାକୁ ବହୁତ ଚେଷ୍ଟା କରିଛନ୍ତି ପ୍ରଜାପତି, ବହୁତ ବୁଝଉଛନ୍ତି ତାଙ୍କୁ, କିନ୍ତୁ ସେ ଆସୁନାହାନ୍ତି, ସହଜ ସ୍ଥିତିକୁ ଆସୁନାହାନ୍ତି। ତାଙ୍କର ସେ ବି କହୁଛନ୍ତି ମୁଁ ସିଦ୍ଧାର୍ଥଙ୍କ ବିନା ମୁଁ ବଞ୍ଚିପାରିବିନି। ଆଉ ସେଇ ସମୟରେ ଚନ୍ନା, ସେବକ ଚନ୍ନା, ସିଏ ବି ଗୋଟେ ବହୁତ ମୁଖ୍ୟ ଭୂମିକା। ଆରମ୍ଭରୁ ଶେଷ ଯାଏ ଦୁଇ ଜଣ ପ୍ରଜାପତି ଆଉ ସେବକ ଚନ୍ନା, ଇଏ ଦୁଇ ଜଣ ଯଶୋଧାରାଙ୍କ ସାଙ୍ଗରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ବହୁତ ମାନେ ପ୍ରଜାପତିଙ୍କ ସହିତ ଯଶୋଧାରା ଥିଲେ ଆଉ ଚନ୍ନା ଥିଲେ ଯଶୋଧାରାଙ୍କ ସହିତ। ଏଟା ଗୋଟେ ବହୁତ ସବୁ ବହୁତ ସୁନ୍ଦର ସମ୍ପର୍କ। ଚନ୍ନାଙ୍କୁ ସେ ବାରମ୍ବାର ପ୍ରଶ୍ନ ବି ପଚାରୁଛନ୍ତି, ବ୍ୟତିବ୍ୟସ୍ତ କରୁଛନ୍ତି, ସେ ବି ବିରକ୍ତ ହଉଛନ୍ତି କିନ୍ତୁ ତାଙ୍କୁ ଛାଡିକିରି ଯାଉନାହାନ୍ତି। ଶେଷରେ ସୁଦ୍ଧୋଧନ ବି ଆସିଛନ୍ତି, ତାଙ୍କର ରାଜକୀୟ ଆଦେଶ, ତୁମେ ପୁତ୍ରର ଯତ୍ନ ନିଅ, ନହେଲେ ମୁଁ ଆମେ ତା ଦାୟିତ୍ୱ ଆଉ କାହାକୁ ଦେଇଦେବୁ। ସବୁ ଯେତେବେଳେ ହେଇଛି, ଯେତେବେଳେ ପ୍ରଜାପତି ବି ହାର ମାନି ଯାଇଛନ୍ତି, ତାଙ୍କୁ ବୁଝେଇ ପାରୁନାହାନ୍ତି, ଶେଷରେ ଆମର କଣ ହୁଏ, ଆମେ ଯେତେବେଳେ ଆଶା ଆଶା ଶୂନ୍ୟ ସ୍ଥିତିରେ ଆମେ କଣ କରନ୍ତି, ଭଗବାନଙ୍କ ସାହାରା ନିଅନ୍ତି। ଆଉ ସେତିକି ବେଳେ ପ୍ରଜାପତି ଭାବିଛନ୍ତି ଏଥର ଆମକୁ ଆଉ କିଛି କରିବାକୁ ପଡିବ। ରାଜପ୍ରସାଦ ପାଖରେ ଗୋଟେ ଦେବଦାରୁ ଗଛର ଯୋଉ ଉପବନ ଅଛି, ବହୁତ ଗଛ ସେଠି ଦେବଦାରୁ ଗଛର, ଆଉ ଗୋଟେ ପାଖରେ ଜଳାଶ୍ରୟ, ଗୋଟେ ହିନ୍ଦୁ ମନ୍ଦିର ସେଠି, ସେଇଠି ସେ ପ୍ରାର୍ଥନା ସଭାର ଆୟୋଜନ କରିଛନ୍ତି। ସେ ପ୍ରାର୍ଥନା ସଭାରେ ସକାଳ ସଞ୍ଜରେ ସେମାନେ ଏକାଠି ହୁଅନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି ପ୍ରଜାପତି। ଆଉ ତାଙ୍କର ପ୍ରତିଦିନର କାମ ଏଇଟା ଥିଲା କି ଯେ ସକାଳୁ ଉଠି ସେମାନେ ସକାଳୁ ଯାଇକି ସେଠି ଭଗବାନଙ୍କ ଆଗରେ ଭଗବାନଙ୍କୁ ଦିନ ସାରାର କାର୍ଯ୍ୟ ପାଇଁ ସହାୟତା ମାଗୁଥିଲେ, ଆଉ ସନ୍ଧ୍ୟାବେଳେ ଯାଇ ସେମାନେ କୃତଜ୍ଞତା ଜଣାଉଥିଲେ, ଦିନ ସାରାର ଯୋଉ କାମଟା କରୁଥିଲେ ଭଗବାନଙ୍କୁ ସାହାଯ୍ୟ ଦଉଛନ୍ତି ସେଇଟା କୃତଜ୍ଞତା ଜଣାଉଥିଲେ। ଏଇଟା ତାଙ୍କର ଗୋଟେ ଡେଲି ରିଚୁଆଲ୍ସ ଭଳିଆ ସେଟା ହେଇଯାଇଥିଲା। ଏଇଟା ଦେଖନ୍ତୁ ଆମକୁ କେତେ ଭଲ ଗୋଟେ ଶିକ୍ଷା ଏଠୁ ମିଳୁଛି ଯେ ଗ୍ରାଟିଚ୍ୟୁଡ୍ ଦବା ଭଗବାନଙ୍କୁ, ଆଉ ଭଗବାନଙ୍କୁ ଆମେ ମାନିବା, ଭଗବାନ ହିଁ ଅଛନ୍ତି ବୋଲି ତ ଆମେ ଅଛେ। ସେଇଥିରେ ସେ ପ୍ରଜାପତି ସେଠୁ କହୁଛନ୍ତି ଧୀରେ ଧୀରେ ଯଶୋଧାରାଙ୍କୁ, ତମେ ଏଥର ଧୀରେ ଧୀରେ ନିଜର ନିଜ ପାଟି ଖୋଲ, କୁହ ତମ କାହାଣୀ, କୁହ ସମସ୍ତଙ୍କୁ। ତାପରେ ଧୀରେ ଧୀରେ ଯଶୋଧାରା ତାଙ୍କ କାହାଣୀ କହିଛନ୍ତି। ସେ ଏତେ କାହାଣୀ ସେ ପୁଣି ଖାଲି କହୁଛନ୍ତି ଯେ ଲୋକମାନେ ପୁଣି ବିରକ୍ତ, ତାଙ୍କ ସେ ମହିଳା ମଣ୍ଡଳୀ ଯୋଉ ଅଛନ୍ତି ସେମାନେ ଟିକେ ବ୍ୟସ୍ତ ହେଇଯାଉଛନ୍ତି। ତାପରେ ପୁଣି ପ୍ରଜାପତି ତାଙ୍କୁ ବୁଝାଉଛନ୍ତି ଯେ ଖାଲି କହିଲେ ହବନି, ତୁମେ ଶୁଣ, ଅନ୍ୟମାନଙ୍କୁ ଶୁଣ। ଆଉ ଏଇଠି ବି ଆମେ ବି ଆମର ବି ଏଟା ଗୋଟେ ମେଡିଟେସନ ଆମ ଗ୍ରୁପ, ଏଟା ବି ସେଇଟା ବୋଧେ ଷ୍ଟାର୍ଟିଂ ହିଁ ସେଇଠୁ ବୋଧେ ହେଇଥିଲା, ଯୋଉ ଗ୍ରୁପ ମେଡିଟେସନ ଆମର ହଉଛି, ଆମେ ଆମର ଏକ୍ସପିରିଏନ୍ସ ସେୟାର କରୁଛେ ସମସ୍ତେ ସମସ୍ତଙ୍କର, ଯଦି ଜଣେ କହିବ ଆଉ ସମସ୍ତେ ଚୁପ୍ ରହିବ ସେଟା ବି ତ ଠିକ ନାହିଁ, ଅନ୍ୟମାନେ ବି ତ ଅସନ୍ତୁଷ୍ଟ ହେବେ। ତ ସେଇଟା ଗୋଟେ ପରମ୍ପରା ଚାଲିଲା। ତାପରେ ସେଇ ସମୟରେ ଜଣେ ସେବିକା ନେଲା, ତାଙ୍କର ସନ୍ତାନର ମୃତ୍ୟୁ, ସେଇ ମୃତ୍ୟୁ ଯେତେବେଳେ ହେଇଛି ସେତେବେଳେ ଯଶୋଧାରାଙ୍କୁ ହଠାତ୍ ଲାଗୁଛି ଯେ ସେ ତାଙ୍କ ପୁଅ ପାଇଁ ପୁଅ ସାଙ୍ଗରେ ବହୁତ ଅନ୍ୟାୟ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ପୁଅ ସାଙ୍ଗରେ କିଛି ତାଙ୍କର ଦାୟିତ୍ୱଟା ନିଭାଉନାହାନ୍ତି ଠିକରେ। ତାପରେ ସେଟା ସେ ଅନୁଭବ କରିଛନ୍ତି ଯେ ସେ ପୁଅ ସାଙ୍ଗରେ ବହୁତ ଅନ୍ୟାୟ କରୁଛନ୍ତି, ତାପରେ ସେ ତାର ଯତ୍ନ ନେଇଛନ୍ତି, ତା ସାଙ୍ଗରେ ବହୁତ ଆଟାଚ ହେଇକି ରହିଛନ୍ତି। ଆଉ ସେତେବେଳେ ଚନ୍ନା ମଧ୍ୟ କହୁଛନ୍ତି ମୁଁ ବି ମୋ ପରିବାର ସହିତ ବହୁତ ଅନ୍ୟାୟ କରୁଛି, ମୁଁ ତାଙ୍କ ସାଙ୍ଗ ତାଙ୍କର ଦେଖରେଖ ବି ଠିକରେ କରୁନି। ଆଉ ଏଇ ଯୋଉ ଆରମ୍ଭ ହେଇଥିଲା ଏଇ ଯୋଉ ଉପବନରେ ଯୋଉ ତାଙ୍କର ଯୋଉ ପ୍ରାର୍ଥନା ସଭା ଯୋଉ ଆରମ୍ଭ ହେଇଥିଲା ସେଟାକୁ ସେମାନେ କରୁଣା କରୁଣାର ପରିଧି ବୋଲି ନାମ ଦେଇଥିଲେ। ଧୀରେ ଧୀରେ ସେଇ ଭିତରେ ସେମାନେ ଆହୁରି କିଛି ଅନୁଭବ କଲେ ଯଶୋଧାରା ପ୍ରଜାପତି, ଯେ ଯଶୋଧାରା ଦେଖିଲେ ଯେ ସେଠି ଆମେ ଯୋଉ କୃତଜ୍ଞତା ଜଣଉଛେ ସେ କୃତଜ୍ଞତା ଖାଲି ଭଗବାନଙ୍କୁ ନାହିଁ, ଭଗବାନଙ୍କ ସହିତ ଭଗବାନଙ୍କ ସୃଷ୍ଟିର ଯୋଉ ଅନ୍ୟ ଯୋଉ ଜଗତ ଯେତେ ବି କିଙ୍ଗଡମ୍ ଅଛି ସବୁକୁ ଆମେ ଦବା କଥା ଆମର କୃତଜ୍ଞତା। ସେଇଟା ଗୋଟେ ସେଇ ବହିର ଗୋଟେ ପଏଣ୍ଟ ଥିଲା।
ତାପରେ ପରେ ଧୀରେ ଧୀରେ ପୁଅ ସହିତ ତାଙ୍କର ସମ୍ପର୍କ, ମା ତାଙ୍କର ମା ପାରମିତା ଆସନ୍ତି, ସିଏ ଗଭୀର ରୂପରେ ଅସୁସ୍ଥ, ତାଙ୍କର ଘରେ ଆଉ ତ କେହି ନଥିଲେ, ପିତାଙ୍କର ମୃତ୍ୟୁ ହେଇଯାଇଥିଲା, ପାରମିତା ଆସିଲେ, ପାରମିତାଙ୍କର ସେ ଦେଖରେଖ ଯଶୋଧାରା କରୁଥିଲେ। ସେଇ ସମୟରେ ଯଶୋଧାରା ଆଉ ଗୋଟେ ଜିନିଷ ସେ ରିଅଲାଇଜ କରିଛନ୍ତି ଯେ ନାରୀର କେତେ ଭୂମିକା, ଦେଖନ୍ତୁ ଯେ ନାରୀଟି ଜନ୍ମ ହେଲେ ଛୁଆର ଯତ୍ନ ସିଏ ବି ନଉଛି, ଆଉ ରୋଗଶଯ୍ୟା ହେଲେ ସେଇ ଯତ୍ନ ବି ସିଏ ବି ନଉଛି, ଆଉ ତାର ସବୁ ସମୟରେ ବହୁତ ଭୂମିକା, ଛୋଟବେଳଠୁ ନେଇକିରି ଲାଷ୍ଟ ଲାଇଫ ପର୍ଯ୍ୟନ୍ତ ତାର ଭୂମିକା ବହୁତ, ଆଉ ସେଇଟାକୁ ସେ ଗୋଟେ ପରିପକ୍ୱ କ୍ଷଣ ବୋଲି ବି ବର୍ଣ୍ଣନା କରିଛନ୍ତି ଯଶୋଧାରା। ଯଶୋଧାରା ମାନେ କାହାଣୀ ମାଧ୍ୟମରେ ଲେଖକ ଲେଖିକା ହିଁ ଜଣେଇଛନ୍ତି। ପାରମିତାଙ୍କୁ ଦେଖିକିରି ସେଇଠି ସେ ଆଉ ଗୋଟେ ଜିନିଷ ରିଅଲାଇଜ କରିଛନ୍ତି ଯେ ଜନ୍ମ ମୃତ୍ୟୁର ଖେଳ, ଜୀବନ କ୍ଷଣସ୍ଥାୟୀ ଠିକ, କିନ୍ତୁ ସେଇ ଜନ୍ମ ମୃତ୍ୟୁର ଚକ୍ର ଚାଲିଛି ବୋଲି ତ ଆମେ ଚାଲିଛୁ। ଯେତେବେଳେ ଦୁଃଖ ଯୋଉ ମାନେ ଦୁଃଖ ହତାଶରେ ଆମେ କାହାର ମୃତ୍ୟୁ ହେଲେ ଦୁଃଖ ସ୍ଥିତି ଉତ୍ପନ୍ନ ହୁଏ, ଆଉ ସେଇ ସମୟରେ ଯୋଉ ନୂଆ ଜୀବନଟି ଆସେ ସେ ଯୋଉ ସଞ୍ଜୀବିତ କରାଏ ମଣିଷ ମନରେ ବଞ୍ଚିବାର ଆଶା, ସେ ହିଁ ଜଗାଏ। ତେଣୁ ଜନ୍ମ ମୃତ୍ୟୁର ତ ଚକ୍ର ଚାଲିଛି ଆଉ ଚାଲିଥିବ ମଧ୍ୟ, ଆଉ ଆମକୁ ତା ଦେହରେ ହିଁ ଚାଲିବାକୁ ପଡିବ। ଏସବୁ ଭିତରେ ସିଏ ଏଇ ପ୍ରାର୍ଥନା ସଭା ଚାଲିଛି, ତା ଦେହରେ ଧୀରେ ଧୀରେ ସେ ରାଜମହଲର ଯୋଉ ମହିଳା ଥିଲେ ତାଙ୍କୁ ଛାଡି ବାକି ଲୋକ ବି ବହୁତ ବହୁତ ସ୍ତ୍ରୀ ଲୋକ ଜଏନ କରୁଛନ୍ତି। ଆଉ ସେଇଠି ଆଉ ଗୋଟେ କଥା ବି ସେଠି ପ୍ରଜାପତି ସେଇ କାହାଣୀ କହିଲା ବେଳେ କହିଛନ୍ତି ଯେ ଖାଲି ଘର କାମ ଏସବୁ ଠାରୁ ବି ଧୀରେ ଧୀରେ ସ୍ତ୍ରୀ ଲୋକ ବି ରିଅଲାଇଜ କଲେ ଯେ ଆମ ଏଇ ଯେ ପ୍ରାର୍ଥନା ସଭା କରୁଥିଲେ ସେଥିରେ ତାଙ୍କର ନିଜ ପାଇଁ ବି ସେ ନିଜେ କିଛି ଟାଇମ ବାହାର କରୁଥିଲେ, ସେଇଟା ବି ଗୋଟେ ଭଲ ତାଙ୍କୁ ଲାଗିଥିଲା। ତାପରେ ସେ ଧୀରେ ଧୀରେ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ସିଏ ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଯେତେବେଳେ ଧ୍ୟାନ ଦେଲେ ସିଏ ସେତେବେଳେ ସେ କିଛି ରିଅଲାଇଜ କଲେ ଯେ ଏଟା ତାଙ୍କୁ ବି ଆହୁରି ଲାଗିଥିଲା ଯେ ଏଟା ବି ଗୋଟେ ନିଶ୍ୱାସ ପ୍ରଶ୍ୱାସ ଥ୍ରୁ ମାନେ ଥ୍ରୁରେ ସେ ଜାଣୁଥିଲେ ଭଗବାନଙ୍କର ଉପସ୍ଥିତି ଅନୁଭବ କରୁଥିଲେ। ଆଉ ଗୋଟେ ଜିନିଷ ସେ ଯେତେବେଳେ ତାଙ୍କର ବହୁତ ତିକ୍ତତା ଥିଲା ସିଦ୍ଧାର୍ଥଙ୍କ ପାଇଁ, ସିଦ୍ଧାର୍ଥଙ୍କୁ ସେ କେତେ ଜାଣି ବହୁତ ତିକ୍ତତା ଥିଲା, ସେଇଟା ସେ ଯୋଉ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ ସେଟା ବି ଅନୁଭବ କଲେ ଯେ ତାଙ୍କ ଭିତରୁ ଧୀରେ ଧୀରେ ଯୋଉ ଆମେ ଯୋଉ କହୁଛେ ନା ଆମର ବି ଧ୍ୟାନ କଲେ ହିଁ ଆମେ ଯୋଉ ସକାରାତ୍ମକ ଭାବନା ଆସୁଛି ଆଉ ନକାରାତ୍ମକ ଭାବନା ଦେହରୁ ଯାଉଛି, ସେଇଟା ହିଁ ସେତେବେଳେ ସେ ହିଁ ଅନୁଭବ କରିଥିଲେ। ଯେତେବେଳେ କି ସେ ଆନାପାନ ସାଥି ଧ୍ୟାନ ବି ସେ ଜାଣିନଥିଲେ, ସେ ନର୍ମାଲ ତାଙ୍କର ଧ୍ୟାନ ସହିତ ଯୋଡି ହେଇକି ରହିଥିଲେ, ସେଇଟା ସେ ସବୁ ସେସବୁ ଚାଲିଥିଲା। ତାପରେ ଧୀରେ ଧୀରେ ସେ ଆଉ ବିଶ୍ୱପ୍ରେମ ୟୁନିଭର୍ସାଲ ଲଭ୍ ବି ସେଟା ରିଅଲାଇଜ କରିଥିଲେ, ସବୁ ପ୍ରକାର ଲୋକଙ୍କୁ ସେ ଯୋଡିଥିଲେ ସେଥିରେ ସେ ପ୍ରାର୍ଥନା ସଭାରେ। ଧୀରେ ଧୀରେ ଅନ୍ୟ ବାହାର ଲୋକ ବି ଆସିକିରି ତାଙ୍କ ସେ ଆଉ ସେ ଦେଖୁନଥିଲେ ଜାତି କାହାର କିଏ ବଡ କିଏ ଛୋଟ, ସେ ବି ସେଟା ବି ଦେଖାଯାଉନଥିଲା, ତେଣୁ ଗୋଟେ ୟୁନିଭର୍ସାଲ ଲଭ୍ ବି ସେଠି ସୃଷ୍ଟି ହେଇଥିଲା। ମଝିରେ ମଝିରେ ସିଏ କିନ୍ତୁ ସିଦ୍ଧାର୍ଥଙ୍କୁ ଭୁଲି ପାରୁନଥିଲେ, ସେ ମଝିରେ ମଝିରେ ଚନ୍ନାଙ୍କୁ ପଠଉଥିଲେ ଯେ ସିଦ୍ଧାର୍ଥ ଅଛନ୍ତି କୋଉଠି, କୁଆଡେ ଯାଇଛନ୍ତି, କଣ କରୁଛନ୍ତି, ସେ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ଆଉ ସେ ଯାଇକି ଚନ୍ନା ବି ଖବର ଦଉଥିଲେ। ମଝିରେ ଏକଦମ ଲାଗିଲା ଯେ ସିଦ୍ଧାର୍ଥ କୁଆଡେ ଯାଇଛନ୍ତି ଜଣା ନାହିଁ କାହାକୁ। ହଠାତ୍ ଦିନେ ତା ଆଗରୁ ପୁଅ ବି ପୁଅଟାକୁ ବି ବହୁତ ସୁନ୍ଦର ଭାବରେ ସେ ବଢେଇଛନ୍ତି, ସେ କେବେ ବି କମ୍ପ୍ଲେନ୍ ବି କରିନାହାନ୍ତି ଯେ ବାପା ଛାଡିକିରି ପଳେଇଲେ କି କଣ କଲେ କି ସେ ବିଷୟରେ କିଛି କହିନାହାନ୍ତି। ଯେତେବେଳେ ପୁଅଟି ବଡ ହେଇଛି ସେ ପଚାରୁଛି ମୋ ବାପା କାହାନ୍ତି, ମୋ ପିତା କାହାନ୍ତି, ସେ କହୁଛନ୍ତି ନାଇଁ ପ୍ରଜାପତି ବି ଆଉ ଯଶୋଧାରା ଯେ ସିଏ ଗୋଟେ ଯାଇଛନ୍ତି ଗୋଟେ ମାନେ କ୍ୱେଶ୍ଚିନ୍ର ଆନ୍ସର ଖୋଜିବାକୁ ଯାଇଛନ୍ତି, ତାଙ୍କୁ ଉତ୍ତର ମିଳିନଥିଲା ସେ ସେଥିପାଇଁ ଯାଇଛନ୍ତି, କେବେ ବି ସେ କିଛି ଗୋଟିଏ ଶବ୍ଦ ବି କେବେ ସେ କିଛି କହିନାହାନ୍ତି। ତାପରେ ମଝିରେ ସୁଦ୍ଧୋଧନ କହୁଛନ୍ତି ଯେ ତାଙ୍କର ମନରେ ଯୋଉ ଦବା ହୁଆ ଥିଲା ଯେ ପୁଅ ତ ସମ୍ରାଟ ହେଇପାରିଲାନି, ନାତିକୁ କମସେ କମ ସମ୍ରାଟ ବନେଇବେ, ସେଥିପାଇଁ ସେ କହୁଛନ୍ତି ଯେ ତାକୁ ଏଥର ଆମେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ବାହାରକୁ ପଠେଇବା। ସେତେବେଳେ ପ୍ରଜାପତି ଆଉ ଯଶୋଧାରା କହୁଛନ୍ତି ସେ ବହୁତ ଛୋଟ, ତାକୁ ଏବେ ଛଡାଯିବନି। ତାପରେ ହଠାତ୍ ଦିନେ ଆସି ଚନ୍ନା ଖବର ଦିଅନ୍ତି ଯେ ବୁଦ୍ଧଦେବ ବୋଧଗୟାରେ ବୋଧି ବୃକ୍ଷ ତଳେ 39 ଦିନର ଧ୍ୟାନ କରି 40 ଦିନରେ ସେ ବୁଦ୍ଧତ୍ଵକୁ ପ୍ରାପ୍ତି ହୋଇଛନ୍ତି। ଆସି ଯେତେବେଳେ କହିଛନ୍ତି ସେଇ ଆନାପାନ ସାଥି ଧ୍ୟାନ ହିଁ ବୁଦ୍ଧଦେବ ଦେଇଥିଲେ ଆମକୁ, ତାଙ୍କର ହିଁ ଦେନ ସେଟା। ପ୍ରଜାପତି ଆଉ ଯଶୋଧାରା ବହୁତ ଖୁସି ହେଇଯାଇଛନ୍ତି। ତାପରେ ପ୍ରଜାପତି ଯାଇ କହୁଛନ୍ତି ମା ମନ ଦେଖନ୍ତୁ ସବୁ କିଛି ଭୁଲିଗଲେ, ସେ ଯାଇ କହୁଛନ୍ତି ସୁଦ୍ଧୋଧନକୁ ଯେ ଆମେ ଆମର ଗୋଟେ ଭବ୍ୟ ସ୍ଵାଗତ କରିବା, ଆମ ପୁଅ ଗୋଟେ ଏତେ ବଡ ମାନେ ହେଇଛନ୍ତି ବୁଦ୍ଧଦେବ ହେଇଯାଇଛନ୍ତି,
ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତି ହେଇଛି। ସୁଦର୍ଶନ ରାଗୁଛନ୍ତି, ସେ କହୁଛନ୍ତି ନା ଏସବୁ ହେଇପାରିବନି। ତାପରେ ସେ ରାଜକୀୟ ଆଦେଶ ଦଉଛନ୍ତି ଯେ କାଲିଠୁ ଆମେ ପୁଅକୁ ପଠେଇ ଦବୁ ବାହାରକୁ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ। ତାପରେ ଗୋଟେ ଶୀତଳ ଯୁଦ୍ଧର ଆରମ୍ଭ। ତା ପୂର୍ବରୁ ଚନ୍ନାକୁ ଥରେ ପଠେଇଥିଲେ ଯଶୋଧାରା ଯେ ଯାଇକି ଥରଟି ତମେ କୁହ ଯେ ପୁଅ ପାଇଁ ଥରଟି ସେ ଫେରିକିରି ଆସନ୍ତୁ, କାରଣ ତାଙ୍କୁ ସେଇଟା ହିଁ ସେ ବି ଚାହୁଁଥିଲେ ଯେ ପୁଅର ଯୋଉ କିଛି ଭବିଷ୍ୟତରେ ସେ କଣ ହବାକୁ ଚାହୁଁଛି, ସେ କଣ କରିବାକୁ ଚାହୁଁଛି, ସେ ପିତା ହିସାବରେ ସେ ସେ ନିଷ୍ପତ୍ତିଟା ସିଏ ହିଁ ନିଅନ୍ତୁ। ଯେତେବେଳେ ଚନ୍ନା ଯାଇଛନ୍ତି, ସିଏ ଆସିକି ସେଇ ଆନାପାନ ସତି ଧ୍ୟାନ କଥା ହିଁ ସେ ଯଶୋଧାରାଙ୍କୁ ଆସିକିରି କହିଛନ୍ତି, ଆଉ ଯଶୋଧାରାଙ୍କୁ ସେ ପ୍ରୋସେସ ବି ଶିଖେଇଛନ୍ତି। ସେ ଆନାପାନ ସତି ଧ୍ୟାନ କରିକି ହିଁ ଯଶୋଧାରା ଦିନେ ଅନୁଭବ କରୁଛନ୍ତି ଯେ ତାଙ୍କ ପୁତ୍ର ତାଙ୍କୁ କହୁଛି ଯେ ମୋ ବାପା ବାପାଙ୍କ ଠାରୁ ସେ ତାର ଯୋଉଟା ଆମେ କହନ୍ତି ନା ଉତ୍ତରାଧିକାରୀ ସ୍ୱତରେ ତାଙ୍କର ଅଧିକାର ସେ ମାଗୁଛନ୍ତି। ସେଇଠୁ ଯଶୋଧାରାଙ୍କୁ ବି ଅନୁଭବ ହେଇଛି ଯେ ଇଏ ବି ସ୍ପିରିଟ ମାନେ ଏଇ ଆଧ୍ୟାତ୍ମିକ ପଥରେ ହିଁ ସେ ଯାତ୍ରାରେ ହିଁ ଯିବେ, ସିଏ ଯୁଦ୍ଧ କିଛି ଯୋଦ୍ଧା କିଛି ହେବେନି କି କିଛି ସମ୍ରାଟ ବି ହେବେନି। ତାପରେ ଯେତେବେଳେ ଏଇ ଶୀତଳ ଯୁଦ୍ଧ ଚାଲିଲା ପ୍ରଜାପତି ଆଉ ସୁଦ୍ଧୋଧନଙ୍କ ଇଏରେ, ତାପରେ ଗୋଟେ ଅଲଗା ଗୋଟେ ମାହୋଲ ହେଇଗଲା ରାଜପ୍ରସାଦରେ। ଯଶୋଧାରା ସୁଦ୍ଧୋଧନ କହୁଛନ୍ତି ଯେ ତାକୁ ଆମେ ପଠେଇଦବା ଏଥର, କାଲି ସେ ଯିବ। ତାପରେ ଯଶୋଧାରା କହୁଛନ୍ତି ତାହେଲେ ମୁଁ ଖାଇବା ପିଇବା ଛାଡିଦେବି ସବୁ। ପରେ ଏତେ ଦିନ ସବୁ ସମସ୍ତେ ସେଠୁ ଯେତେବେଳେ କହୁଛନ୍ତି ଅନ୍ନ ଜଳ ତ୍ୟାଗ କରିବୁ, ତାଙ୍କ ସାଙ୍ଗରେ ଆଉ ବି ଯୋଉ ମହିଳାମାନେ ଥିଲେ, ସେଇଠୁ ଶେଷରେ ହାର ମାନିଛନ୍ତି ସୁଦ୍ଧୋଧନ। ଆସିକି ସେଠୁ କହୁଛନ୍ତି ହଉ, ଯଶୋଧାରାଙ୍କୁ କହୁଛନ୍ତି ହଉ ନା ନା ମୁଁ ସେସବୁ ସେମିତି କିଛି କରିବିନି। ହୁଏତ ତାଙ୍କ ମନରେ ବି ସେଇଟା ଗୋଟେ ଆସିଥିବ ଯେ ଯଦି ସେ ସେତେବେଳେ ଯେତେବେଳେ ତାଙ୍କ ସିଦ୍ଧାର୍ଥ ଯେତେବେଳେ କହିଲେ ଯେ ମତେ ଏଇଗୁଡା କିଛି ଭଲ ଲାଗୁନି, ମୁଁ ସବୁ ଛାଡିକିରି ଯିବାକୁ ଚାହୁଁଛି, ଯଦି ସେ ସେତେବେଳେ ସେ ଖୁସି ଖୁସି ମାନି ଯାଇଥାନ୍ତେ, ହୁଏତ ସେ ଏମିତି ମାନେ ଲୁଚିକିରି ଯାଇନଥାନ୍ତେ, ହୁଏତ ସେ କହିକିରି ଯାଇଥାନ୍ତେ ଯେ ମତେ ଯିବାକୁ ଅଛି ବୋଲି, ପରିସ୍ଥିତି ହୁଏତ ଅଲଗା ହେଇଥାନ୍ତା। ସେ ସେଇଟା ବି ସେ ସେତେବେଳେ ବୋଧେ ଅନୁଭବ କରିଛନ୍ତି ସେ ଜିନିଷଟା। ସେ ଆସିକି କହିଛନ୍ତି ଯଶୋଧାରାଙ୍କୁ ନାଇଁ ନାଇଁ ସାର୍, ତାକୁ ଯାହା ଇଚ୍ଛା ସେ ସେଟା କରିବ, ମୁଁ କିଛି ମୋର ନିଜ ଇଚ୍ଛାକୁ ମୁଁ ତାପରେ ଥୋପିବିନି। ସେଇଠୁ ସମସ୍ତେ ତାପରେ ବୁଦ୍ଧଦେବଙ୍କର ଆଗମନ, ବୁଦ୍ଧଦେବ ଯେତେବେଳେ ଆସୁଛନ୍ତି ତା ଆଗରୁ ଆଉ ଦିନେ ଯଶୋଧାରା କହୁଛନ୍ତି, ସୁଦ୍ଧୋଧନଙ୍କ ମନରେ ବି ବହୁତ ଦବା ହୁଆ ଯୋଉ ଦୁଃଖ ହତାଶର ସ୍ଥିତି, ସେ ତାଙ୍କ ପୁଅକୁ ଭୁଲି ପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ କ୍ରୋଧ ଯେ ପୁଅ ଏମିତି ଛାଡିକିରି ପଳେଇଲା ବୋଲି। ସିଏ ତାପରେ ଯଶୋଧାରା କହୁଛନ୍ତି ଆପଣ ଆମର ଯୋଉ ଏଇ ଯୋଉ କରୁଣାର ପରିଧି ଯୋଉ ସର୍କଲ ସେମାନେ ବନେଇଥିଲେ, ସମସ୍ତେ ମିଶୁଥିଲେ, ଆପଣ ସେଇଠିକୁ ଆସନ୍ତୁ, ସେଇଠି ଆପଣଙ୍କୁ ଦେଖିବେ ରାଜା ଅହଂଭାବ। ସେ କହୁଛନ୍ତି ଯେ ମୁଁ ଯାଇ ସମସ୍ତେ ଏମିତି ଲୋକଙ୍କ ସାଙ୍ଗରେ ବସିବି, ମୁଁ ସେଟା ମୋଠୁ ହେଇପାରିବନି। ସେ କହୁଛନ୍ତି ଆପଣ ଥରେ ତ ଆସନ୍ତୁ। ତାପରେ ଯେତେବେଳେ ସେ ଯାଇଛନ୍ତି ସେଠିକୁ, ସେ ଦେଖୁଛନ୍ତି ତାକୁ ନିଜେ ହିଁ ମାନେ ଅନୁଭବ କରୁଛନ୍ତି ଯେ ତାଙ୍କ ଭିତରେ ଯୋଉ ତିକ୍ତତା ସବୁ ରହିଛି ସେ ସବୁ ଧୀରେ ଧୀରେ ଅପସରି ଯାଉଛି। ତାପରେ ଆସନ୍ତି ବୁଦ୍ଧଦେବ, ବୁଦ୍ଧଦେବଙ୍କର ରାଜଦରବାରରେ ସ୍ୱାଗତ। ତାଙ୍କୁ ହଠାତ୍ ଦେଖିକିରି ସୁଦ୍ଧୋଧନଙ୍କୁ ମନେ ହୁଏ ଗୋଟେ ଅଲୌକିକ ଶକ୍ତି, ସେତେବେଳେ ସେ ଆଉ ତାଙ୍କ ପୁଅର ସେ ସତ୍ତା ଭୁଲି ଯାଆନ୍ତି, ସେ ସତରେ ମାନେ ଅନୁଭବ କରନ୍ତି ଗୋଟେ କିଛି ଗୋଟେ ମାନେ ମହାନ ଆତ୍ମା ସେ, ଆଉ ଠିକ ସେମିତି ବି ପ୍ରଜାପତି ବି ଅନୁଭବ କରନ୍ତି। କିନ୍ତୁ ଯଶୋଧାରା କୁହନ୍ତି ଯେ ମୁଁ ତାଙ୍କୁ ଦେଖା କରିବାକୁ ଆସିବିନି, ସିଏ ମୋ ପାଖକୁ ଆସିବେ ଫେରିକିରି। ତାପରେ ସମସ୍ତେ କୁହନ୍ତି, ସେ ବୁଦ୍ଧଦେବ ବି ଯାଆନ୍ତି ଦେଖା କରିବାକୁ ତାଙ୍କ କକ୍ଷକୁ। କକ୍ଷରେ ଯଶୋଧାରା କାନ୍ଦୁଛନ୍ତି, ହୁଏତ ସେ ଭାବୁଛନ୍ତି ତାଙ୍କୁ ଉଠେଇକି ସାହାରା ଦେବେ ସିଦ୍ଧାର୍ଥ ସରି ବୁଦ୍ଧଦେବ, କିନ୍ତୁ ବୁଦ୍ଧଦେବ କିଛି କହୁନାହାନ୍ତି, ସିଏ ଛିଡ଼ା ହେଇ ଶାନ୍ତ ହେଇ ଛିଡ଼ା ହେଇଛନ୍ତି। ଧୀରେ ଧୀରେ ଯଶୋଧାରା ପୁଣି ତାଙ୍କ ନିଜ ସ୍ଥିତିକୁ ଆସୁଛନ୍ତି, ଆସିକି ଛିଡ଼ା ହେଇଛନ୍ତି। ଗୋଟିଏ ଡ୍ରପ୍ ଗୋଟିଏ ବୁନ୍ଦା ଆଖିରୁ ବୁଦ୍ଧଦେବଙ୍କର ଲୁହ ଝରି ଆସିଛି। ହୁଏତ ସେଟା ଥିଲା ସେ ଯୋଉ ଅନ୍ୟାୟ କରିଥିଲେ ତାଙ୍କୁ, ହୁଏତ ଫିଲ୍ ମାନେ ସେ ଅନୁଭବ କରିଥିବେ କି ଯେ ଯଶୋଧାରାଙ୍କ ସାଙ୍ଗରେ ତ ହେଇଛି, ସେ ଦୁଃଖ ହତାଶ ସ୍ଥିତିରେ ସେ ରହିଛନ୍ତି ଯୋଉଟା, ସେଥିପାଇଁ ସେ ତାଙ୍କ ଆଖିରୁ ବୋଧେ ଲୁହଟେ ଝରିଛି। ଆଉ ସେଇ ଲୁହ ଝରିଲା ବେଳେ ବି ଯଶୋଧାରାଙ୍କ ମନରେ ବି ଯୋଉ ତିକ୍ତତା ଯାହା ବି ଥିଲା ସେ ବି ସେ ଭୁଲି ଯାଇଛନ୍ତି ସବୁ ସେଥିରେ। ତାପରେ ସେ ଅନୁରୋଧ କରୁଛନ୍ତି ଯେ ମୋ ସାଙ୍ଗରେ ଆଉ ଥରେ ତମକୁ ଦେଖା କରିବାକୁ ପଡିବ, ଆଉ ସେଇ ଯୋଉ ଦେବଦାରୁ ଉପବନ ଯୋଉଠି ମନ୍ଦିର ଯୋଉଠି ସେମାନଙ୍କର ସେ କରୁଣାର ପରିଧି ସେଇଠି ସେ ଦେଖା କରିବାକୁ ଚାହୁଁଛନ୍ତି। ତାପରେ ଯାଇଛନ୍ତି ପୁତ୍ରକୁ ଦେଖା କରିବାକୁ, ପୁତ୍ରକୁ ଯଶୋଧାରା କହୁଛନ୍ତି ତୁମେ ଅଧିକାର ସତ୍ତ୍ୱରେ ତମର ଉତ୍ତରାଧିକାରୀ ସତ୍ତ୍ୱରେ ମାଗ ତୁମ ପିତାଙ୍କୁ, ତାଙ୍କୁ ତମର ଅଧିକାର।
ତାଙ୍କୁ ଦେଇଛନ୍ତି ଗୋଟେ ଭିକ୍ଷା ପାତ୍ର, ପୁଅ ଭିକ୍ଷା ପାତ୍ର ଧରିଛି। ପୁଣି ରାତି ସନ୍ଧ୍ୟାବେଳେ ଯଶୋଧାରା ଆଉ ବୁଦ୍ଧଦେବଙ୍କର ସାକ୍ଷାତ ସେ ଉପବନରେ। ସେଇଠି ଯଶୋଧାରା କହୁଛନ୍ତି ଯେ 7 ବର୍ଷ ତମେ ଯେମିତି ଗଲ ତମର ଆତ୍ମଜ୍ଞାନ ପ୍ରାପ୍ତି ପାଇଁ, ତମ ଲକ୍ଷ୍ୟ ପାଇଁ, ମୁଁ ବି ଏଠି ବହୁତ କିଛି କଲି। ତ ଆମେ ବି ଏଠି ଦୁଃଖ ଯନ୍ତ୍ରଣା ସହିତ ଅନ୍ୟମାନଙ୍କର ସହିତ ଅଗ୍ରସର ହେଲୁ। ତାପରେ ସେଠି ସେ ପଚାରୁଛନ୍ତି ଯେ ସତରେ କଣ ସମ୍ପର୍କର କିଛି ମୂଲ୍ୟ ନାହିଁ ତମ ପାଇଁ? ସିଦ୍ଧାର୍ଥ କହୁଛନ୍ତି ନା, ସମ୍ପର୍କ ମାନେ ଗୋଟିଏ ସମ୍ପର୍କ ଏଇ ଆଧ୍ୟାତ୍ମିକ ଯାତ୍ରା ପଥରେ, ସେ ହଉଛି କଲ୍ୟାଣ ମିତ୍ର, ଯୋଉଟା ହଉଛି ଆମେ ସ୍ପିରିଚୁଆଲ ଫ୍ରେଣ୍ଡ କହୁଛେ। ଟିକେ ତ ଆଶା ରଖିଛନ୍ତି ଯଶୋଧାରା, କାରଣ ସେ ପର୍ଯ୍ୟନ୍ତ ସେ ଭାବୁଛନ୍ତି ହୁଏତ ଆଧ୍ୟାତ୍ମିକ ବନ୍ଧୁ ଭାବରେ ହୁଏତ ତାଙ୍କୁ ସିଦ୍ଧାର୍ଥ ଗ୍ରହଣ କରିବେ। ଆଉ ସେତେବେଳେ ସେ କହୁଛନ୍ତି ଯେ ତାହେଲେ ତୁମର ଯୋଉ ଲକ୍ଷ୍ୟ ପ୍ରାପ୍ତି ଆଉ ଆମର ମୋର ଯୋଉ ଲକ୍ଷ୍ୟ ପ୍ରାପ୍ତି, ତାକୁ ନେଇ ଆମେ କଣ ଆଗକୁ ବଢି ପାରିବାନି? ସେ ସିଦ୍ଧାର୍ଥ କହୁଛନ୍ତି ତୁମେ ଯାହା ହାସିଲ କରିଛ ଏଠି ରହିକିରି, ସିଏ ମୋର ଜ୍ଞାନ ଠାରୁ ବି ଆହୁରି ବିସ୍ତୃତ, ଆହୁରି ପ୍ରଶସ୍ତ। କିନ୍ତୁ ସେଟା ଏଇଠି ଯୋଉମାନେ ରହିଗଲେ ସେମାନଙ୍କ ପାଇଁ, ଯୋଉମାନେ ଛାଡିକି ସବୁକିଛି ଚାଲିଗଲେ ତାଙ୍କ ପାଇଁ ନୁହେଁ। କାହିଁକି ନା ତାଙ୍କ ପାଇଁ ଗୋଟେ ଆଟାଚମେଣ୍ଟଟା ବହୁତ ବଡ କଥା ଥିଲା, ଯେ ଆଟାଚ ହେଇକି ସେ ରହିବାକୁ ଚାହୁଁନଥିଲେ। ସେଇଟା ହିଁ ବୋଧେ ଦୁଃଖର କାରଣ ବୋଲି ସେ ଭାବୁଥିଲେ। ବୁଦ୍ଧଦେବଙ୍କର ଯୋଉ ନୀତି ଥିଲା ସେଇଟା। ତାପରେ ଯେତେବେଳେ କହିଛନ୍ତି ଯଶୋଧାରା ଯେ ଆମେ ଆମେ 2 ଜଣ କଣ ମିଶିକିରି ଆଗକୁ ବଢି ପାରିବାନି, ବୁଦ୍ଧଦେବ ଚୁପ୍ ରହିଛନ୍ତି, କିଛି କହିନାହାନ୍ତି। 2 ଜଣ ଧ୍ୟାନରେ ବସିଛନ୍ତି, ଆଉ ସେ ଧ୍ୟାନ କରିବା ସମୟରେ ହିଁ ସିଦ୍ଧାର୍ଥ ବୁଦ୍ଧଦେବ ଉଠିକିରି ପଳେଇଛନ୍ତି। ସେତେବେଳେ ବି ସେଇଆ ବି ତାଙ୍କ ମନରେ ଦୁଃଖ ଯେ ଏବେ ବି ଗଲେ ଯେ ମତେ କହିକିରି ବି ଗଲେନି। ତାପରେ ସବୁକିଛି ଚାଲେ। ହଠାତ୍ ଦିନେ କିଛି କିଛି ବର୍ଷ କିଛି ସମୟ କିଛି ଦିନ ପରେ ପୁଣି ଆସିଛନ୍ତି ବୁଦ୍ଧଦେବ। ଆଉ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ପୁଅଟି କହୁଛି ଯେ ମୁଁ ଏଇ ସଂଘରେ ଯୋଗଦେବି। ମା ମନ, ମୋ ପୁଅ 7 ବର୍ଷର ପୁଅ, ମୁଁ ତାକୁ ଛାଡିକି ରହିପାରିବିନି, ସେ କହୁଛନ୍ତି। ଆଉ ସେତେବେଳେ ଯୋଉ ଆନନ୍ଦ, ଜଣେ ତାଙ୍କର କଲ୍ୟାଣ ମିତ୍ର ବୋଲି କୁହାଯାଏ, ଆଉ ସେ ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ଥିଲେ ବୁଦ୍ଧଦେବଙ୍କର, ସେ କହୁଛନ୍ତି ନାଇଁ ସେମିତି କିଛି ନାହିଁ, ସେ ଛୋଟ ପିଲା ହେଲେ ବି ଆମେ ତାର ସେ ସଙ୍ଗରେ ଯୋଗ ଦେଇପାରିବେ, କିନ୍ତୁ ହଁ ଆମେ ତାଙ୍କୁ କିଛି ସ୍ପେଶିଆଲ କିଛି ଇଏ ଦେଇକିରି ରଖିବୁନି, ସମସ୍ତେ ଯେମିତି ରହୁଛନ୍ତି ସେ ସେମିତି ହିଁ ରହିବେ। ସେ ଯଶୋଧାରା ରାଜି ହଉନାହାନ୍ତି। ସେଇ ସମୟରେ ଶୁଦ୍ଧୋଧନ ଆଉ ପ୍ରଜାପତି କହୁଛନ୍ତି ତୁମେ ହିଁ ତ ନିଜେ କହୁଥିଲ ଯେ ତମେ ସେ ଯୁଦ୍ଧ ହବନି, ସେ ଆଧ୍ୟାତ୍ମିକ ଦିଗରେ ଯାତ୍ରା କରିବ, ତୁମେ ମନା କାହିଁ କରୁଛ, ତୁମେ ତାଙ୍କୁ ଯିବାକୁ ଦିଅ। ନିଜର ପୋଷାକ ରାଜପୋଷାକ ପରିତ୍ୟାଗ କରି ସେଇ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଆଉ ଲଣ୍ଡିତ ମସ୍ତକ ପାତ୍ର ଧରି ସେ ମାଆକୁ ଛାଡିକିରି ଯାଇଛନ୍ତି। ପୁଣି ମନରେ ବହୁତ କ୍ରୋଧ ଯଶୋଧାରାଙ୍କର ସିଦ୍ଧାର୍ଥଙ୍କୁ ନେଇ, ଯେ ନିଜେ ବି ତ ପଳେଇଲେ, ମୋ ପୁଅକୁ ବି ମୋ ଠାରୁ ଛଡେଇକି ନେଇଗଲେ। ତାପରେ ଆହୁରି ସେଟା ପୁଣି ଧୀରେ ଧୀରେ ମନକୁ ଶାନ୍ତ କରିଛନ୍ତି ଏବଂ ଅଲଗା କାମରେ ସେ ନିଜକୁ ନିୟୋଜିତ କରିଛନ୍ତି। ଧୀରେ ଧୀରେ ତାଙ୍କର ଏଇ ଯୋଉ କରୁଣାର ପରିଧି, ଯୋଉ ମଣ୍ଡଳୀଟି ଗଢିଥିଲେ ସେମାନେ, ସେଟା ରାଜପ୍ରସାଦର ବାହାର, ତାପରେ ରାଜ୍ୟ ବାହାରକୁ ଯାଇଛି। ରାଜ୍ୟ ବାହାରକୁ ଯାଇ ସେମାନେ ଯୋଉଠି କେବେ କୋଉଠି ଯୁଦ୍ଧ ହଉଥିଲା, କେବେ କୋଉଠି ପ୍ରାକୃତିକ ବିପର୍ଯ୍ୟୟ ବି ଆସୁଥିଲା, ସେମାନେ ସେଠି ଯାଇକି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଗାଁ ଗାଁ ବୁଲିକିରି ବି ମଣ୍ଡଳୀ ପ୍ରସ୍ତୁତ କରିଛନ୍ତି, ଲୋକଙ୍କୁ ନୀତି ଜ୍ଞାନ ଶିକ୍ଷା ବି ଦେଇଛନ୍ତି। ହଠାତ୍ ଦିନେ ପ୍ରଜାପତି କୁହନ୍ତି ଯେ ମୁଁ ବୁଦ୍ଧ ଧର୍ମ ଗ୍ରହଣ କରିବି। ଯଶୋଧାରା ଚାହୁଁନାହାନ୍ତି ଯିବା ପାଇଁ, କିନ୍ତୁ ସେ ତାଙ୍କୁ ତାଙ୍କର ଯୋଉ ଆନୁଗତ୍ୟ, ଯଶୋଧାରାଙ୍କୁ ପ୍ରଜାପତି ହିଁ ଏତେ ବଡ ଯୋଉ ଦୁଃଖ ହତାଶ ସ୍ଥିତିରୁ ହିଁ ବାହାରକୁ ଆଣିଥିଲେ, ଆଉ ସେଥିପାଇଁ ସେ ସବୁବେଳେ କୃତଜ୍ଞତା ଭାବରେ ରହୁଥିଲେ। ସେଥିପାଇଁ ସେ ମନା ବି କରିନାହାନ୍ତି। ବହୁତ ମହିଳା ମଣ୍ଡଳୀ ସମସ୍ତଙ୍କୁ ଧରି ସେମାନେ ଯାଇଛନ୍ତି ବୁଦ୍ଧଦେବଙ୍କ ପାଖକୁ। ବୁଦ୍ଧଦେବ ମନା କରୁଛନ୍ତି, ତାଙ୍କର ସଂଘରେ ସେମାନେ ମାନେ ମହିଳାମାନଙ୍କୁ ଅନୁମତି ଦଉନଥିଲେ, ସେମାନେ ଭାବୁଥିଲେ ଯେ ଏମାନେ ରହିଲେ ହିଁ ଏଠି ଅଲଗା ପ୍ରକାରର ବହୁତ ବାଧା ବିଘ୍ନ ସୃଷ୍ଟି ହବ, ସେଥିପାଇଁ ସେ ଚାହୁଁ ବି ନଥିଲେ। ବହୁତ ଅନୁରୋଧ ପରେ ସେ ରାଜି ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲଗା ସଂଘ ତାଙ୍କର ଥିଲା। ସେଠି ଯାଇ ପ୍ରଜାପତି ବହୁତ କିଛି କାମ ବି କରିଛନ୍ତି, ପ୍ରଚାର ପ୍ରସାର ଯାହା ବି କରିବା କଥା। ଆଉ ସିଏ ପ୍ରଜାପତି ମହାପ୍ରଜାପତି ହେଇଯାଇଥିଲେ, ଆତ୍ମଜ୍ଞାନକୁ ପ୍ରାପ୍ତି ହୋଇଥିଲେ। ଆଉ ସେଠି ତାଙ୍କ ସାଙ୍ଗରେ ଆଉ କିଛି ଜଣ ଯୋଉ ଥିଲେ ସନ୍ନ୍ୟାସିନୀ, ସେମାନେ ମଧ୍ୟ ଆତ୍ମଜ୍ଞାନକୁ ପ୍ରାପ୍ତି ହୋଇଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯଶୋଧାରା ଆତ୍ମଜ୍ଞାନକୁ ପ୍ରାପ୍ତି ହୋଇନଥିଲେ। କାହିଁକି ନା ସିଏ
ଯେତେବେଳେ ବୁଦ୍ଧଦେବଙ୍କର ଯୋଉ ଅଷ୍ଟାଙ୍ଗ ମାର୍ଗ ହଉ କିମ୍ବା ତାଙ୍କର ନୀତି ହଉ, ତା ସହିତ ସେ ସବୁବେଳେ ଚାହୁଁଥିଲେ ଯେ ଉଚିତ ସମ୍ପର୍କଟା କାହିଁ ଏଠି ନାହିଁ। ଆଉ ସେଇ ଯୋଉ ସମ୍ପର୍କଟାକୁ ସେ ଖୋଜି ବୁଲୁଥିଲେ, ସେ ମନରେ ଯୋଉ ତାଙ୍କର ଯୋଉ ପ୍ରଶ୍ନବାଚୀ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲା, ସେଥିପାଇଁ ସେ କେବେ ଆତ୍ମଜ୍ଞାନକୁ ପ୍ରାପ୍ତି ହୋଇପାରିନଥିଲେ। ଗୋଟେ ଦିନ ତାଙ୍କ ପ୍ରଜାପତି ବି ପଚାରୁଛନ୍ତି ଯେ ତୁମେ କାହିଁକି ହେଇପାରୁନ, ସେ କହୁଛନ୍ତି ଯେ ନା ମୁଁ ତ ଆପଣ ବୁଝିପାରୁନାହାନ୍ତି, ମୋର ଆପଣଙ୍କର ପୁଅ ଆପଣଙ୍କର ସେବେ ବି ଥିଲେ ଏବେ ବି ଅଛନ୍ତି, ତାଙ୍କ ସାଙ୍ଗରେ ମୋର ସିଦ୍ଧାର୍ଥଙ୍କ ସାଙ୍ଗରେ ମୋର ସମ୍ପର୍କ ହଉଛି ଅଲଗା। ଆଉ ଶେଷରେ ମୋ ପୁଅକୁ ବି ମୋଠୁ ଛଡେଇ ନେଇଗଲେ, ସେଟା ବି ମୋ ପାଇଁ ଗୋଟେ ବହୁତ ବଡ ଦୁଃଖ। ସେଇଠି ପ୍ରଜାପତି କହୁଛନ୍ତି ସେଟା ତ ଗୋଟେ ମାନେ ଯୋଡି ଅନ୍ୟ ସହିତ ଗୋଟେ ଆକର୍ଷଣ ଭାବ, ସେଟା ନା ପୁଅ ସାଙ୍ଗରେ ମାର ଗୋଟେ ଆକର୍ଷଣ, ସେଟା ସେଟାକୁ ବି ମୁଁ କେବେ ବି ମାନିବିନି ବୋଲି ସେ ସେଟା ତ ଆମର ଗୋଟେ ମାନେ ମୋ ଜୀବନଟେ ମୋ ଦେହର, ତ ସେଇଟା ସେ ସହଜରେ ସ୍ୱୀକାର କରିପାରୁନାହାନ୍ତି। ତାପରେ ପ୍ରଜାପତି ଦେହତ୍ୟାଗ କରନ୍ତି। ଦେହତ୍ୟାଗ କଲା ପରେ ସମସ୍ତେ ତାଙ୍କୁ ନେଇକି ରାଜପ୍ରସାଦକୁ ଫେରି ଆସିଛନ୍ତି, କିନ୍ତୁ ସିଦ୍ଧାର୍ଥ ଆସିନାହାନ୍ତି, ଦେଖା ବୁଦ୍ଧଦେବ ତାଙ୍କୁ ଦେଖା କରିବାକୁ ବି ଆସିନଥିଲେ। ଶେଷ ପର୍ଯ୍ୟନ୍ତ ସେବା ତ ପ୍ରଜାପତିଙ୍କର ଯଶୋଧାରା ହିଁ କରୁଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟା ପରେ ସାଙ୍ଗରେ ସେ କିଶା ଗୌତମୀ ଆଉ ନୈଲା ସେ ଥିଲେ, କିଶା ଗୌତମୀ ନୈଲା କିଛି ଦିନ ରହିଲେ। ଯଶୋଧାରା କହିଲେ ମତେ ଆଉ ସଙ୍ଘକୁ ଯିବାର ନାହିଁ, ରାଜପ୍ରସାଦରେ ଅଶୁଦ୍ଧୋଦନ ଡାକୁଥିଲେ ଯେ ରାଜପ୍ରସାଦକୁ ଆସ, ସେ ସେଇଟା ବି ସେ ମନା କଲେ। ସେ କହିଲେ ନା ମୁଁ ଏଇ ସେଇ ଯୋଉ ଦେବଦାର ଉପବନ ଥିଲା ସେଇଠି ସେ ଚାହୁଁଥିଲେ ଗୋଟେ ତାଙ୍କୁ ଗୋଟେ କୁଟିଆ ବନେଇ ସେ ସେଇଠି ହିଁ ରହିଲେ। ଶେଷ ପର୍ଯ୍ୟନ୍ତ ଚନ୍ନା ଆଉ ତାଙ୍କ ପରିବାର ତାଙ୍କର ସାଥି ଦେଇଥିଲେ। ଆଉ ଶେଷ ବେଳକୁ ସେ ବହୁତ ମାନେ ଗୋଟେ ଭଲ ଗୁଡ୍ ଲିସନର ଯୋଉ କହନ୍ତି ସେ ଗୋଟେ ଶ୍ରୋତା ସେମିତି ହେଇଯାଇଥିଲେ। ସମସ୍ତଙ୍କର ଦୁଃଖ ଯନ୍ତ୍ରଣା ଶୁଣୁଥିଲେ, ସବୁକିଛି ଯାହା ତାଙ୍କ ପାଖକୁ ସମସ୍ୟା ନେଇ ଆସିଲେ ତାର ବି ସମାଧାନର ବାଟ ବି ବତାଉଥିଲେ। କିଶା ଗୌତମୀ କିଛି ଦିନ ରହି ସେ ବି ସଙ୍ଘକୁ ପଳେଇ ଯାଇଥିଲେ, ନୈଲା ତାଙ୍କ ସାଙ୍ଗରେ ଥିଲେ। ଦିନେ କିଶା ଗୌତମୀ ଖବର ତାଙ୍କୁ ମିଳେ ଯେ ଯଶୋଧାରା ଦେହତ୍ୟାଗ କରିଛନ୍ତି, ସେ ଫେରିକିରି ଆସନ୍ତି ଆଉ ଆସିକିରି କୁହନ୍ତି ସେ କାହାଣୀ ସରିଲା ବେଳକୁ ଯୋଉ ତାଙ୍କ କାନରେ ପ୍ରତିଧ୍ୱନିତ ହଉଥିଲା ଯୋଉ ଶବ୍ଦ ହିୟର ଇଟ୍ ରିମେମ୍ବର ଇଟ୍ ଆଣ୍ଡ ପାସ୍ ଇଟ୍ ଅନ୍, ସେଇଟାକୁ ସେ ବି ପୁଣି ଦୋହରଉଛନ୍ତି। ଏ ମୁଁ ବି ତ ମରିଯିବି, ଏ କାହାଣୀକୁ ସତରେ ଆପଣମାନେ ଶୁଣିକିରି କିଏ ତାକୁ ଆଗକୁ ବଢେଇବେ କି। ଏଇଟା ଥିଲା ଏଇ କାହାଣୀର ଗୋଟେ ଛୋଟ ସାରାଂଶ। ଆଉ ମୁଁ ଆପରେ ଆପଣଙ୍କୁ ଏଇ କାହାଣୀକୁ ନେଇକିରି ଆମେ କିଛି ଶିଖିଲେ ଯେ ଜୀବନ ଦର୍ଶନ କହନ୍ତି ନା, ମୁଁ ସେ ବିଷୟରେ କିଛି ଆଲୋଚନା କରିବି। କାହାଣୀ ବିଷୟରେ ପ୍ରଥମେ କହିବାକୁ ଗଲେ ଏଠି ମୁଁ କହିବି ଜାନେଟ୍ ସରି ଏବଂ ସାମୁଏଲ ସେମ୍ ଜନ୍ମ ତାଙ୍କର ପାଶ୍ଚାତ୍ୟ ସଭ୍ୟତାରେ ସେମାନଙ୍କର ମାନେ ଅପବ୍ରିଙ୍ଗିଂ ଯୋଉ କହନ୍ତି ଆମର, ସେଠି ରହିକି ବି ସେ ଏତେ ସୁନ୍ଦର ଭାବରେ ଏଇ ଯୋଉ ଉଚିତ ସମ୍ପର୍କକୁ ନେଇ ଯୋଉ କାହାଣୀଟି ଲେଖିଛନ୍ତି ସେଇଟା ବାସ୍ତବିକ ସରାହନୀୟ। ଆଉ ବୁଦ୍ଧଦେବଙ୍କର ଶେଷ ବାଣୀ ଥିଲା ଅପଦୀପ ଭବ, ନିଜକୁ ନିଜେ ଆଲୋକିତ କରନ୍ତୁ। କିନ୍ତୁ ଲେଖକ ଲେଖିକାଙ୍କର ଭାଷାରେ ଯଦି ଯଶୋଧାରାଙ୍କର କିଛି ଶେଷବାଣୀ ହୋଇଥାନ୍ତା ତାହେଲେ ସେଟା କେମିତି ହୋଇଥାନ୍ତା? ଯଶୋଧାରାଙ୍କର ଶେଷବାଣୀ ହୁଏତ ଏମିତି ହୋଇଥାନ୍ତା, ଆଧ୍ୟାତ୍ମିକ ଯାତ୍ରା ପଥରେ ଆମକୁ ଅନ୍ୟର ସାହାଯ୍ୟ ସହଯୋଗର ଆବଶ୍ୟକତା ପଡେ, ଦୁଇ ଜଣ କିମ୍ବା ତାଠାରୁ ଅଧିକର ଉପସ୍ଥିତି ଯାତ୍ରା ପଥକୁ ଆହୁରି ସୁଗମ ବା ସହଜ କରିଥାଏ, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତିରେ ଆମେ ନିଜ ଭିତରେ ନିଜକୁ ହିଁ ଦେଖିଥାଉ। ଗୋଟେ ସମ୍ପର୍କ, ସୁନ୍ଦର ସମ୍ପର୍କ ଯଶୋଧାରା ଆଉ ପ୍ରଜାପତିଙ୍କ ଭିତରେ ମିଳିତ ଜୀବନଯାତ୍ରାର ଦୁଃଖ ଯନ୍ତ୍ରଣା, ଗଭୀର ଚିନ୍ତାଧାରା ଆଉ ଅନୁଭୂତିର କାହାଣୀ। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ମିଳେ, ଯନ୍ତ୍ରଣା ଆଉ କରୁଣାର ଅପୂର୍ବ ସମନ୍ୱୟ। ଯେତେବେଳେ ଯନ୍ତ୍ରଣା କାହା ଜୀବନରେ ଆସୁଛି ସେତେବେଳେ ସେ କରୁଣା ଦଉଥିବା ଯୋଉ ବ୍ୟକ୍ତିଟି ଆସୁଛି ସେ ହିଁ ତାକୁ ସେ ଯନ୍ତ୍ରଣାରୁ ମୁକ୍ତି କରୁଛି। ଏଇ ପରିପ୍ରେକ୍ଷୀରେ ଗୋଟେ ବହୁତ ପ୍ରଚଳିତ ମନ୍ତ୍ର ଯୋଉଟାକି ଯଶୋଧାରା ଶୁଣୁଥିଲେ ସେଇଟା ମୁଁ କହୁଛି ଆପଣମାନଙ୍କୁ। ବଳଦ ଗାଡି ଯେତେବେଳେ ବଳଦ ପଛରେ ଯେମିତି ଯାଏ ସେମିତି କରୁଣା ଯନ୍ତ୍ରଣାର ଅନୁସରଣ କରିଥାଏ, ଆଉ ନିଜ ଇଚ୍ଛାରେ ସ୍ୱତଃପ୍ରବୃତ ଭାବରେ ପ୍ରେମ ଓ ଆଶା ପ୍ରଦାନ କରୁଥିବା ବ୍ୟକ୍ତି ସେ ହିଁ ଯନ୍ତ୍ରଣା ସମୟରେ ଉପନୀତ ହୋଇଥାଏ। ସମଦ୍ରଷ୍ଟା ହୋଇ ମୁଖରେ ସ୍ମିତ ହାସ୍ୟ ସହିତ ଯିଏ ଯୋଉ ବ୍ୟକ୍ତିଟି ରୁହେ ସିଏ ହିଁ ଆମକୁ ଯନ୍ତ୍ରଣାର ଅନ୍ତ ହେବାର ଦ୍ୱାର ଦେଖେଇଥାଏ।
ଆଉ ଏଇଟା ହିଁ ହଉଛି ଏଇ ସେହି ଯାତ୍ରା ପଥର ସତ୍ୟତା। ଏଇଟା ଗୋଟେ ଅସରନ୍ତି ଶାଶ୍ୱତ ସିଦ୍ଧାନ୍ତ। ବହୁ ଜାଗାରେ କାହାଣୀରେ ପରିପକ୍ୱ କ୍ଷଣଟାକୁ ଲେଖକ ଲେଖିକା ବର୍ଣ୍ଣନା କରୁଛନ୍ତି। ଏଠି ଗୋଟେ ପଏଣ୍ଟ ଆପଣଙ୍କୁ କହିବି, ଦୁଃଖ ଯନ୍ତ୍ରଣା ସମସ୍ତଙ୍କ ଜୀବନରେ ଥାଏ। କିଏ ଏମିତି ଆମେ ଲାଇଫରେ କେହି ବି ତ ନାହାନ୍ତି ଯାହା ଜୀବନରେ ଦୁଃଖ ଯନ୍ତ୍ରଣା ନାହିଁ, ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ଯେତେବେଳେ ଗୋଟେ ଚରମ ଯନ୍ତ୍ରଣା ବହୁତ ଆସେ ଦୁଃଖ, ସେଇଟା ହିଁ ହଉଛି ଗୋଟେ ପରିପକ୍ୱ କ୍ଷଣ। ସେଟାକୁ ଏଇ ବହିରେ ଲେଖା ହେଇଛି ଯେ ଏଇଟା ହଉଛି ରାଇପ୍ ମୋମେଣ୍ଟ ବୋଲି। ସାଧାରଣ ଯୋଉ ମନୁଷ୍ୟ ଜୀବନରେ ସୁଖ ଦୁଃଖ ତ ଯନ୍ତ୍ରଣା ସବୁକିଛି ଅବସମ୍ଭାବୀ, ସେଟା ସବୁବେଳେ ଚାଲିଥିବ। କିନ୍ତୁ ସେହି ସାଧାରଣ ଯାତ୍ରା ପଥର ଯୋଉ ଅସାମାନ୍ୟ ଶକ୍ତି ଆମ ଭିତରେ ଯୋଉ ଶକ୍ତିଟା ଥାଏ ଆମେ ତାକୁ ଜାଣି ବି ନଥାନ୍ତି, ସେଇ ଶକ୍ତି ସେତେବେଳେ ସେଇ ପରିପକ୍ୱ କ୍ଷଣ ଥଳର ଯୋଉ ସ୍ଥିତି ସେତେବେଳେ ସିଏ ଆମକୁ ଜ୍ଞାନ ଲୋକର ଆମକୁ ଜ୍ଞାନ ପଥରେ ଯିବାକୁ ରାସ୍ତା ଦେଖେଇଥାଏ। ଏଇଟା ଗୋଟେ ପରିପକ୍ୱ କ୍ଷଣ। ଆଉ ଗୋଟେ କହିଛନ୍ତି ଯେ କାହା ପାଇଁ ଯଦି ମନରେ ଆସୁଛି ଆମର କିଛି ମାନେ ତିକ୍ତତା ଆସୁଛି, ହେଟ୍ ଆସୁଛି, ସେଟା ସବୁଦିନ ପାଇଁ ରୁହେନି, ସେଟା କେବେ ନା କେବେ ମନରୁ ଦୂରେଇ ଯାଏ, ସେଟା କ୍ଷଣସ୍ଥାୟୀ। ସେଟା ହଉଛି ଆମର ମଣିଷ ଜୀବନ ମାନେ ମଣିଷ ପ୍ରକୃତି, ମଣିଷ ମନ, ସେଟା କିଛି ଦିନ ପାଇଁ ରୁହେ। ଆଉ ସେଇଟା ବି ଗୋଟେ ସେଇ ପରିପକ୍ୱ ଯୋଉ ସେଟାକୁ ବି ସେ ବର୍ଣ୍ଣନା କରିଛନ୍ତି। ସେ ଯେମିତି ଯଶୋଧରା ଭୁଲି ଯାଇଥିଲେ ତାଙ୍କ ଭିତରେ ଯୋଉ ତିକ୍ତତା ଥିଲା ସେ ବୁଦ୍ଧଦେବଙ୍କୁ ନେଇକିରି, ସେ ଧୀରେ ଧୀରେ ସମୟ ସାଙ୍ଗେ ସାଙ୍ଗେ ସେଟା ବି ସେ ଭୁଲି ଯାଇଛନ୍ତି, ସେଟା ବି ହେଲା ଗୋଟେ ପରିପକ୍ୱ କ୍ଷଣ। ଆଉ ଗୋଟେ କଥା କହିଛନ୍ତି ଯେ ନାରୀର ବିଭିନ୍ନ ଭୂମିକା ଜୀବନଯାତ୍ରାରେ, ତାର ଝିଅଠୁ ନେଇ ଝିଅ ଥିଲାବେଳେ ବାହାଘର, ତାପରେ ବହୁତ ପ୍ରକାର ଭୂମିକା, କେତେବେଳେ ଆମେ ଝିଅଟିଏ, କେତେବେଳେ ଭଉଣୀଟିଏ, କେତେବେଳେ ବାହାଘର ପରେ ଆମେ ପତ୍ନୀ, କେତେବେଳେ ବୋହୂ ମା, ଆମର ବିଭିନ୍ନ ଭୂମିକା, କେତେବେଳେ କାହାର ବନ୍ଧୁ ହେଇକି ବି ସାଥି ଦଉଛେ। ତ ସେଇଟା ନାରୀର ଯୋଉ ବିଭିନ୍ନ ଭୂମିକା ଯୋଉ ଜୀବନଯାତ୍ରାରେ ସମସ୍ତଙ୍କ ସହ ଯୋଉ ଅଲଗା ଅଲଗା ସମ୍ପର୍କ, ସେଟା ବି ଗୋଟେ ରାଇପ୍ ମୋମେଣ୍ଟ ବୋଲି ଏଠି ଲେଖକ ଲେଖିକା ବର୍ଣ୍ଣନା କରୁଛନ୍ତି। ଆଉ ଗୋଟେ କଥା ଯୋଉ ଆପଣଙ୍କୁ କହିଥିଲି ଯେ ଗ୍ରାଟିଚ୍ୟୁଡ୍, ସବୁବେଳେ ଗ୍ରାଟିଚ୍ୟୁଡ୍ ଦବାର ଚେଷ୍ଟା କରନ୍ତୁ, ଗ୍ରାଟିଚ୍ୟୁଡ୍ ଦବା ଉଚିତ। ଯୋଉ ସକାଳୁ ଉଠୁଛେ ଆମେ ଭଗବାନଙ୍କୁ ଗ୍ରାଟିଚ୍ୟୁଡ୍ ଦବା, ଆମର ଯେ ଦିନଟା କେମିତି ଭଲରେ କଟୁ ସେଥିପାଇଁ ତାଙ୍କର ସହାୟତା ମାଗିବା, ଆଉ ରାତିର କାମ ସରିଲା ପରେ ଆମେ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରିବା ଯେ ଆମ ଦିନଟାକୁ ଆପଣ ଆଜି ଭଲରେ କାଟିଲେ। ଆଉ ଖାଲି ଭଗବାନଙ୍କୁ ନୁହେଁ, ଭଗବାନଙ୍କ ସୃଷ୍ଟିର ସବୁ କିଛି, ସବୁ ସମସ୍ତ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଯାହା 5ଟା କିଙ୍ଗଡମ୍ ଆମର ଯୋଉ କହନ୍ତି, ସମସ୍ତଙ୍କୁ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଖଣିଜ ଜଗତ, ମନୁଷ୍ୟ, ଆଧ୍ୟାତ୍ମିକ ଜଗତ ଯୋଉ ଅଛି, ସମସ୍ତଙ୍କୁ କୃତଜ୍ଞତା ଜଣାନ୍ତୁ। ଆଉ ଗୋଟେ କଥା ଯେ ଦୁଃଖ ଯନ୍ତ୍ରଣା ସମୟରେ ଆମେ ଯଦି ଏକୁଟିଆ ରହୁଛେ ସେ ଆମ ଦୁଃଖ ଯନ୍ତ୍ରଣାକୁ ଆହୁରି ବଢଉଛି। ସେଟା ଯେତେବେଳେ ଆମେ ଅନ୍ୟର ଦୁଃଖ ଶୁଣୁଛେ କି ଆମ ଦୁଃଖକୁ ଅନ୍ୟମାନଙ୍କ ସହିତ ବାଣ୍ଟୁଛେ, ସେଇ ସମୟରେ ମନରେ ଶାନ୍ତି ଆସୁଛି। ସେଇଟା ଯଶୋଧାରା ସେତେବେଳେ ସୁଦ୍ଧୋଧନକୁ ହିଁ ଜଣେଇଥିଲେ ଯେ ସୁଦ୍ଧୋଧନ ସବୁକିଛି ମନ ଭିତରେ ବହୁତ ମନ ତିକ୍ତତା ରଖିଥିଲେ, ସେଇଟାକୁ ସେ ତାଙ୍କୁ ଜଣେଇଥିଲେ। ଆଉ ଗୋଟେ ଏଇ କାହାଣୀରେ ଦେଖିବାକୁ ମିଳେ ଯେଉଁଟା ହେଲା ସ୍ପିରିଚୁଆଲ ଫ୍ରେଣ୍ଡସିପ୍, ଯୋଉଟାକୁ ଆମେ କଲ୍ୟାଣ ମିତ୍ର କୁହନ୍ତି ବା ଆତ୍ମବନ୍ଧୁ କୁହନ୍ତି, ଆଧ୍ୟାତ୍ମିକ ବନ୍ଧୁ ବି କୁହନ୍ତି, ଯୋଉଟାକି ଗଢି ଉଠିଥିଲା ଯଶୋଧାରା ଆଉ ଚନ୍ନାଙ୍କ ସହିତ। ଏମିତିରେ ସମାଜରେ ପତି ପତି ପତ୍ନୀଙ୍କ ସମ୍ପର୍କକୁ ଛାଡ଼ିଦେଲେ ଏମିତି ନାରୀ ପୁରୁଷ ସମ୍ପର୍କଟାକୁ ଏତେ ଭଲରେ କେହି ଦେଖନ୍ତିନି, କିନ୍ତୁ ଏଇ ଜାଗାରେ ଚନ୍ନା ତାଙ୍କର ଆରମ୍ଭରୁ ସିଦ୍ଧାର୍ଥ ଛାଡିକି ତାଙ୍କୁ ଗଲା ପରଠାରୁ ଯଶୋଧାରାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଦେହତ୍ୟାଗ ପର୍ଯ୍ୟନ୍ତ ସେ ତାଙ୍କର ସାଥି ନିଭେଇଛନ୍ତି। ଏମିତି ଗୋଟେ ସମୟ ବି ଆସିଥିଲା ଯେତେବେଳେ ସେ ଯାଇଥିଲେ ବୁଦ୍ଧଦେବଙ୍କୁ ଦେଖା କରିବାକୁ, ଦୂରରୁ ଦେଖୁଛନ୍ତି ତାଙ୍କର ସେ ଆନାପାନ ସତୀ ଧ୍ୟାନକୁ ବି ଦେଖୁଛନ୍ତି, ଆଉ ସେତେବେଳେ ସେ ବୁଦ୍ଧଦେବଙ୍କୁ ଦେଖିକିରି ସେ କହୁଛନ୍ତି ଆସିକି ଯଶୋଧାରାଙ୍କୁ ଯେ ମତେ ଇଚ୍ଛା ହଉଥିଲା ମୁଁ ସେଠି ତାଙ୍କ ସଙ୍ଗରେ ରହିଯିବି ବୋଲି। ଆଉ ଯଶୋଧାରା କହୁଛନ୍ତି ତମେ କାହିଁକି ରହିଲନି, ସେ ସେତେବେଳେ ଚନ୍ନା କହୁଛନ୍ତି ନା ମୋର ଆନୁଗତ୍ୟ ତମ ପାଇଁ ଥିଲା, ଆପଣଙ୍କ ପାଇଁ ମୋର ଆନୁଗତ୍ୟ, ମୁଁ ସେଟାକୁ କେବେ ଭୁଲିବିନି, ସେଥିପାଇଁ ମୁଁ ସେଠି ରହିପାରିଲିନି। ମାନେ ଦେଖନ୍ତୁ କେତେ ସୁନ୍ଦର ସମ୍ପର୍କ ଗୋଟେ ଥିଲା। ଆଉ ଗୋଟେ ଥିଲା ନାଇଲା ଯୋଉ ସେବିକା ଥିଲେ ଆଉ ଯଶୋଧାରା, ତାଙ୍କ ବିଷୟରେ ବି ତାଙ୍କ ଦି ଜଣଙ୍କ ମଧ୍ୟରେ ବହୁତ ସୁନ୍ଦର ସମ୍ପର୍କଟେ ଥିଲା। ସେଠି ସେ ସେଠି ଆଉ ସେ ତାଙ୍କର ସେବିକା ବୋଲି ସେ ତାଙ୍କୁ ଭାବୁନଥିଲେ, ତାଙ୍କୁ ବହୁତ ନିଜର ବୋଲି ସେ ଭାବୁଥିଲେ। ଏଇଠି ଆମେ ବି ଦେଖିବା ଏଇଟା ବି ଗୋଟେ ଭଲ କଥା କି ଯେ ଏଇ ଯୋଉ ଉଚ୍ଚ ନୀଚ ଭାବ, ବଡ ଛୋଟର ଯୋଉ ସମ୍ପର୍କ, ଏସବୁ କିଛି ଯଶୋଧାରାଙ୍କ ମନରେ ଧୀରେ ଧୀରେ ସେଗୁଡାକ ସବୁ କିଛି ନଥିଲା ତାଙ୍କ ଭିତରେ।
ଏ କାହାଣୀର ସେତେବେଳେ ଟିକେ କହିବାକୁ ବୋଧେ ଭୁଲିଗଲି, ଦିଟା ଭାଗରେ ଏଇଟା ବିଭକ୍ତ। ପ୍ରଥମ ଭାଗଟା ଥିଲା ଯଶୋଧରାଙ୍କ କାହାଣୀ, ଆଉ ଦ୍ୱିତୀୟ ଭାଗରେ ଥିଲା ଯେ ଯୋଉଟା ଯେ ଆମେ ତାଙ୍କର ଯୋଉ ଯଶୋଧରାଙ୍କର ଯୋଉ ଶିକ୍ଷାଦାନ ଥିଲା ତାକୁ ଆମେ ଯଦି ଅନୁସରଣ କରିବା ଆଜିକା ଆଧୁନିକ ମାନେ ଜୀବନରେ, ତାହେଲେ ଆମେ ବହୁତ ଜ୍ଞାନ ପ୍ରାପ୍ତି କରିପାରିବା। ଆଉ ସେଇଥିରୁ ମୁଁ କିଛି ଆପଣଙ୍କୁ କିଛିଟା ଛୋଟ ଛୋଟ ପଏଣ୍ଟ କିଛି କହୁଛି। ଯେମିତି ବୁଦ୍ଧଦେବ କହୁଥିଲେ ଯେ ତାଙ୍କର ଥିଲା ଯେ କାହା ସହିତ ସେ ମାନେ ଆଟାଚ ହେଇ ରହିବାକୁ ଚାହୁଁନଥିଲେ, ସେଇଟା ତାଙ୍କ ମାନେ ତାଙ୍କ ନୀତିବାଣୀରେ ସେଇଟା ନଥିଲା। କିନ୍ତୁ ଯଶୋଧାରାଙ୍କ ପ୍ରଶ୍ନ ଯେ ଆମେ ସତରେ କଣ ସମ୍ପର୍କରୁ ଆମକୁ କଣ ମୁକ୍ତି ମିଳେ, ଆଉ ସେଇଟା ବି ଏବେ ଆପଣ ଦେଖନ୍ତୁ ଆମେ ବି ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ, କିନ୍ତୁ ଆମେ କଣ ସତରେ ଆମର ସବୁ ରିଲେସନକୁ କାଟିକିରି ମାନେ ରହୁଛେ କି? ଆମେ ବି ଆମେ ତ ସାଧାରଣ ଲୋକ, ବଡ ବଡ ଲୋକଙ୍କ କଥା ବି ଦେଖନ୍ତୁ, ବହୁତ ଆମ ଗୁରୁଜୀଙ୍କୁ ବି ଦେଖନ୍ତୁ ପତ୍ରୀଜୀ, ସେ ବି ତାଙ୍କ ଫ୍ୟାମିଲି ଲାଇଫ ମେଣ୍ଟେନ କରି କେତେ ସୁନ୍ଦର ଭାବରେ ସବୁକିଛି କରୁଛନ୍ତି। ସେ ଆହୁରି ବହୁତ ଲୋକ ତ ଅଛନ୍ତି ଏମିତି, ତ ସେଇଟା ଥିଲା ତାଙ୍କର ଗୋଟେ କ୍ୱେଶ୍ଚିନ ଥିଲା ତାଙ୍କ ମନରେ, ସବୁବେଳେ ସେ ପ୍ରଶ୍ନଟା ଉଠିଥିଲା ଯେ କଣ ସତରେ ଆମେ ଚାହିଁଥିଲେ କଣ। ସେ ତାଙ୍କୁ ଏଇଟା ବି ଥିଲା ଯେ ଯଦି ମୁଁ ଯୋଉ ଶିଖିଥିଲି ମୋର ଯୋଉ ଶିକ୍ଷାଦାନର ପଦ୍ଧତି ଥିଲା ଆଉ ବୁଦ୍ଧଦେବଙ୍କର ଯୋଉ ଶିକ୍ଷାଦାନ, ସେ ଦିଟା ଯଦି ଏକା ସାଙ୍ଗରେ ମିଶିଥାନ୍ତା ତାହେଲେ ଗୋଟେ ଭବ୍ୟ ସ୍ଥିତିର ଉତ୍ପତ୍ତି ହୋଇନଥାନ୍ତା କି? ତାଙ୍କ ମନରେ ଏ କ୍ୱେଶ୍ଚିନଟା ବାରମ୍ବାର ଆସୁଥିଲା। କରୁଣା ହିଁ ଏଇଠି ଗୋଟେ ଆଉ ଗୋଟେ ଲାଇନ ଅଛି ଯେ କରୁଣା ହିଁ ଜୀବନଯାତ୍ରାରେ ଆଗକୁ ବଢିବାର ରାସ୍ତା ଦେଖାଏ। ଆଉ ଯଶୋଧରାଙ୍କର ଥିଲା ଯୋଉ ସେ ଏଇ ଶିକ୍ଷାଦାନ ଯୋଉ ପଦ୍ଧତିରେ, ସେ ଯୋଉ ସେକେଣ୍ଡ ଚାପ୍ଟର କଥା ମୁଁ ଆପଣଙ୍କୁ କହୁଛି, ସେଥିରେ ଅଛି ଯେ ପାଞ୍ଚଟା ଭଲ ଜିନିଷ ଯୋଉଟାକି ଆମକୁ ଭଲ ରିଲେସନ ରଖିବାରେ ଯୋଉଟା ସାହାଯ୍ୟ କରେ। ଆପଣ ସବୁବେଳେ କିଛି କାମ ପାଇଁ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ସେଟା ଗୋଟେ କାମ ଯୋଉଟାକି ଆମର ମ୍ୟାଡମ୍ ସାରିକା କରୁଛନ୍ତି, ସେଲ୍ଫଲେସ୍ ସର୍ଭିସ, ଆମେ ସମସ୍ତେ ସେଥିପାଇଁ ବହୁତ କୃତଜ୍ଞତା ଭାବ ସହିତ ରହିବୁ। ଜଣକୁ ତାର ଅଧିକାର ଦବା, ତାକୁ ସମର୍ଥ କରାଇବା, ତାକୁ ସିମ୍ପାଥି ଦେଖାନ୍ତୁନି, ତାକୁ ଇମ୍ପାଥି ଦେଖାନ୍ତୁ, ତାକୁ ଆଗକୁ ବଢେଇବାକୁ, ତାକୁ କେସି କୋଉଥିପାଇଁ କ୍ୟାପେବୁଲ, ଏଟା ମୁଁ ସବୁ ସାରିକାଙ୍କ ଠାରୁ ଶିଖିଛି ଆଉ ସବୁବେଳେ ଶିଖିବି, ଏଟା ମୋ ମନରେ ପୁରା ଗୋଟେ ମୋ ହୃଦୟରେ, ମୁଁ ଏଟା ମାନେ ବଢେଇ ଚଢେଇ କିଛି କହୁନି, ମୁଁ ଯାହା ମୋ ମନରୁ ଆସୁଛି ମୁଁ ସେଇଟା ହିଁ କହୁଛି। ନିଜ ବିଷୟରେ ଆଉ ଅନ୍ୟ ବିଷୟରେ ଯୋଉ ସମ୍ପର୍କ ଯୋଉ ଗଢୁଛନ୍ତି ନା, ଦୁଇ ଜଣଙ୍କ ରିଲେସନ ଗଢିବାକୁ ହେଲେ ଦୁଇ ଜଣ ଜଣଙ୍କ ବିଷୟରେ ଜାଣିବା ଦରକାର। ଲାଇଫର ପର୍ପୋଜ କଣ ନିଜ ବିଷୟରେ ସେଟା ଜାଣନ୍ତୁ, ନିଜର ମୂଲ୍ୟବୋଧ, ସମସ୍ତଙ୍କ ସହିତ ଏକତ୍ରିତ ହୋଇ ରହିବାର ଇଚ୍ଛା, ଏଇଗୁଡା ହଉଛି ପାଞ୍ଚଟା ଭଲ ଜିନିଷ ଯୋଉଟାକି ଆମକୁ ଗୋଟେ ସୁସମ୍ପର୍କ ଯୋଉଟା ଆମେ କହୁଛେ ନା ସେଟା ରଖିବା ପାଇଁ ଏଟା ଦରକାର ଜରୁରୀ। ଆଉ ପାଞ୍ଚଟା ଷ୍ଟେପ ସେ କହିଛନ୍ତି ଉଚିତ ସମ୍ପର୍କ ପାଇଁ, ଏଇଟା ସବୁବେଳେ କହିବେ କି ମୁଁ ତମ ପାଇଁ ସବୁବେଳେ ଉପସ୍ଥିତ ଅଛି, ତମର ଯୋଉ ପ୍ରେଜେନ୍ସ ଯୋଉଟା, ତମର ଉପସ୍ଥିତି ମତେ ବହୁତ ଖୁସି ଦଉଛି, ତୁମ ଦୁଃଖ ଯନ୍ତ୍ରଣାକୁ ମୁଁ ଅନୁଭବ କରୁଛି ସେଥିପାଇଁ ମୁଁ ଏଠି ଉପସ୍ଥିତ। ଆଉ ଜଣଙ୍କ ଠାରୁ ଯେତେବେଳେ ମାନେ ନିଜର ଦୁଃଖ ଯନ୍ତ୍ରଣା ଯେତେବେଳେ ଆସୁଛି, ଆପଣ ସତରେ ଯଦି ନିଡ୍ ଅଛନ୍ତି, ନିଡ୍ କିଛି ଦରକାର କରୁଛନ୍ତି, ତେବେ ଆପଣ ମାଗନ୍ତୁ, ହେଲ୍ପ ମାଗନ୍ତୁ ଅନ୍ୟମାନଙ୍କୁ, ଏଟା କିଛି ଖରାପ କଥା ନାହିଁ। ଏଟା ବି ଆମକୁ ସେ ଏଇଠି ଏଇ ଯଶୋଧରାଙ୍କର ଏଟା ଶିକ୍ଷା ଥିଲା। ଗୋଟେ ଦୁଃଖର ପରିଧି ବୋଲି ଗୋଟେ ଏଠି ସେଇ ଏଥିରେ ଅଛି ଲେଖା ହେଇଛି, ସେଠି ସେଟାକୁ ସେଟା ସେ ଗ୍ରିପ୍ ସର୍କଲ ବୋଲି ଲେଖକ ଲେଖିକା ଏଠି ସେଟାକୁ ବର୍ଣ୍ଣନା କରିଛନ୍ତି। ନିଜର ଯେତେବେଳେ ଆମେ ଦୁଃଖ ଯନ୍ତ୍ରଣା ଅନ୍ୟମାନଙ୍କ ସହିତ ବାଣ୍ଟୁଛେ, ସେତେବେଳେ ଆମେ ଆମ ଦୁଃଖ ଯନ୍ତ୍ରଣାରୁ କିଛି ପରିମାଣରେ ମାନେ ମୁକ୍ତ ହଉଛେ। ଆଜିକାଲିର ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି, ସେଥିରେ ଲୋକ ବହୁତ ଆଇସୋଲେଟେଡ୍ ହେଇଯାଉଛନ୍ତି, କେହି କାହା ସାଙ୍ଗେ ରିଲେସନ ବି ଠିକ୍ରେ ନାହିଁ, ଆଉ ସେଇଟା ଧୀରେ ଧୀରେ ସେ ଏକୁଟିଆ ରହିବା ଭିତରେ ସେମାନଙ୍କ ଭିତରେ ଯୋଉ ସମ୍ପର୍କର ଅଭାବ ହଉଛି, ସେଇଟା ବି ଆମ ଭିତରେ ରୋଗ ବ୍ୟାଧି ବି ବଢଉଛି, ଏଇ କ୍ରୋନିକ ଡିଜିଜେସ ଯୋଉ ହଉଛି, ବିପି, ଡିପ୍ରେସନ ହଉଛି, ହାର୍ଟ ପ୍ରୋବ୍ଲେମ ହଉଛି, ଆବ୍ୟୁଜ ନିଜ ନିଜ ଭିତରେ ଗାଳିଗୁଲଜ ବି ହଉଛି, ଏଇଟା ଗୋଟେ ବହୁତ ବଡ ଶିକ୍ଷା। ଆଉ ବୁଦ୍ଧଦେବ ହିଁ ଆମକୁ ଏ ଆନାପାନସତି ଧ୍ୟାନ ଦେଇଥିଲେ, ଏତେ ବଡ ସେ ଜଣେ ମହାନ ଆତ୍ମା, ଆଉ ମୁଁ ଯଦି ତାଙ୍କ ବିଷୟରେ କିଛି ନ କହିବି ତାହେଲେ ତ ଏଟା ବି ଗୋଟେ ବହୁତ ଅନ୍ୟାୟ ହବ, ସେଥିପାଇଁ ତାଙ୍କର ଯୋଉ ଚାରୋଟି ସତ୍ୟ ସେ ଯୋଉ ଶିକ୍ଷା ଆମକୁ ଦେଇଥିଲେ ସେ କହୁଛି ସେ ବିଷୟରେ। ତାଙ୍କର ତ ଥିଲା ଲର୍ଣ୍ଣିଂ ଏୟା ନା, ସଂସାର
ହେଲା ଦୁଃଖମୟ, ସଂସାର ହିଁ ଦୁଃଖମୟ। ଆଉ କାମନା ହିଁ ଦୁଃଖର କାରଣ। ଯୋଉ କାମନା କରୁଛେ, ଆମର ଆଶା ଯୋଉ ରହୁଛି ସବୁ ଜିନିଷ ପାଇଁ ଆସକ୍ତି, ସେଇଟା ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ। ଆଉ ଦୁଃଖ ଯୋଉକୁ ନିବାରଣ କେମିତି କରିବେ, ଏଇ ଯୋଉ ଅଷ୍ଟାଙ୍ଗ ମାର୍ଗ ଦର୍ଶେଇଛନ୍ତି ବୁଦ୍ଧଦେବ, ସେଇଟାକୁ ଅନୁସରଣ କଲେ ଆମେ ଆମର ଦୁଃଖର ଆମେ ଦୁଃଖରୁ ମୁକ୍ତି ପାଇବା। ସେଇଟା ହେଲା ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍, ମାନେ ଯୋଉ କଥା କହିବା ଆମର ଯୋଉ ସ୍ପିଚ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ପ୍ରୟାସ, ସମ୍ୟକ ସ୍ମୃତି ଆଉ ସମ୍ୟକ ସମାଧି। ଏଇସବୁ ସହିତ ଆମେ ଯଦି ଆଜିକା ଟାଇମରେ ଯଶୋଧାରାଙ୍କର ଯୋଉ ଶିକ୍ଷାନୀତି, ଉଚିତ ସମ୍ପର୍କର ଶିକ୍ଷା, ଯଦି ସେଇଟାକୁ ଆମେ ଆପଣାଇ ଚାଲିବା, ତାହେଲେ ଆମେ ଆମର ଜୀବନଯାତ୍ରାରେ ଆଗକୁ ବଢିପାରିବା। ଏଟା ତ ମୋର କାହାଣୀ ବହୁତ ସର୍ଟରେ, କଣ କହିଲି କଣ ଭୁଲିଲି ସେଟା ବି ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଗୋଟେ ଛୋଟ ପ୍ରୟାସ ଥିଲା ମୋର ଆପଣମାନଙ୍କ ସମ୍ମୁଖରେ, ମୋର ଏଇ ଯୋଉ କାହାଣୀଟି ବୁଦ୍ଧଦେବଙ୍କର, ସରି ଜାନେଟ ସାରି ଆଉ ସାମୁଏଲ ସେମଙ୍କର ଏଇ ଯୋଉ ଲେଖା ଦ ବୁଦ୍ଧ ସ୍ୱାଇପ୍ ଦ ପାଥ ଅଫ୍ ଆୱେକନିଂ ଟୁଗେଦରର ଗୋଟେ ଯୋଉ ଓଡ଼ିଆ ଅନୁବାଦ ଥିଲା ତାର ଗୋଟେ ସାରାଂଶ, ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କଲି। ଆପଣମାନେ ଏତେ ଧ୍ୟାନ ଦେଇ ଶୁଣିଲେ ସେଥିପାଇଁ ବହୁତ କୃତଜ୍ଞତା ଜଣାଉଛି। ଆଉ ଫାଷ୍ଟ ଏଇ ଲାଇନ୍ କହିବି, ସମସ୍ତେ ଧ୍ୟାନ କରନ୍ତୁ, ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆମର ଯୋଉ ସାମୁହିକ ଧ୍ୟାନ କରୁଛି ଗ୍ରୁପ ମେଡିଟେସନ, ଏଟା ବହୁତ ଜରୁରୀ। ସଜ୍ଜନ ସଙ୍ଗତ ଆଉ ସ୍ୱାଧ୍ୟାୟ, ତା ସହିତ ଶାକାହାରୀ ହେବାକୁ ପରିପୂର୍ଣ୍ଣ ଚେଷ୍ଟା କରନ୍ତୁ। ଏଟା ହେଲେ ହିଁ ଆମର ଜୀବନଯାତ୍ରା ଏକଦମ ସହଜ ସୁନ୍ଦର ଭାବରେ ଆମେ ଆମ ଜୀବନ ଯାପନ କରିପାରିବା। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ବ୍ୟୁଟିଫୁଲ ବ୍ୟୁଟିଫୁଲ ଗୀତା ଆଣ୍ଟି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସୁନ୍ଦର ସେ ଆପଣ ଏ କାହାଣୀଟା କହିଦେଇଛନ୍ତି, ପୁରା ଚୁପଚାପ ହେଇକି ମନ୍ତ୍ରମୁଗ୍ଧ ହେଇକି ବସିକି ଶୁଣୁଥିଲି। ବହୁତ ବହୁତ ସୁନ୍ଦର ସେ ଯେମିତି ସତରେ ସାରିକା, ମତେ ଆଜି ଫିଲ ହେଲା, ମୁଁ କହିବି ତମକୁ ପରେ ଯେ ଏଟା ପ୍ରକୃତ ସମୟ ଏନର୍ଜି ଆସିଲା। ଆଉ ତମେ କାଲି ମତେ କହିଥିଲ, ମୁଁ ସେତେବେଳେ କିଛି କହିନଥିଲି କାହିଁକିନା ମୋର ଷ୍ଟୋରି ସରିନି, ମୁଁ ସେତେ ଓଭର ମାନେ ଅପ୍ଟିମିଷ୍ଟ ହବା କଥା ନୁହେଁ, ସେଥିପାଇଁ ମୁଁ ଚୁପ୍ ରହିଥିଲି। ଗୀତାଟି ଆପଣ ଶାନ୍ତ ହେଇକି ଥିଲେ, ବାକି ସମସ୍ତେ ଟିକେ ଫେସ୍ରୁ କିଛି ଜଣା ପଡୁଥିଲା ବୋଲି କାଲି ଗୋଟେ ଲାଇନ୍ କହିଥିଲ ନା, ଆଉ ସେତେବେଳେ ତମେ ମତେ, ମୁଁ ଯେତେବେଳେ କିଛି ବି କୁହେ ଟିକେ ନେଗେଟିଭ କଥା ନେଇକି, ତମେ ସବୁବେଳେ ମତେ ପାଟି କର ଯେ ଆପଣ ରଖୁଛନ୍ତି, ଠିକ ଅଛି। ଆଉ ସେଇଠୁ ମୁଁ ଗୋଟେ ପ୍ରଣ ନେଇଥିଲି ଯେ ନା, ନୋ ନେଗେଟିଭିଟି, ମୋ ମନ ଭିତରେ ମୁଁ ଏଟା ଆଣିବି ଯେ ମତେ ଏଟା କରିବାର ଅଛି, ଆଇ କ୍ୟାନ୍ ଡୁ ଇଟ୍। ମୋ ଭିତରେ ସେଟା ମୁଁ କାହିଁକି ଗୋଟେ ନେଇଥିଲି ସଂକଳ୍ପ, ଆଉ ହୁଏତ ସେଟା ଥିଲା। ତମମାନଙ୍କର ବେଷ୍ଟ ୱିଶେସ୍ ସବୁବେଳେ ତ ରହିଛି ମଧ୍ୟ, ଆଉ ମୋର ବ୍ଲେସିଂ ସବୁବେଳେ ତମ ସମସ୍ତଙ୍କ ସହିତ, ମୋର କରିବାର ଏଟା ମୁଁ ସବୁବେଳେ ଏଟା କାମନା କରିବି। ତମେ ଯୋଉ ସେଲ୍ଫଲେସ୍ ସର୍ଭିସ୍ ଦଉଛ, ସେଥିପାଇଁ ମୁଁ ସବୁବେଳେ ଆମେ ତମ ସମସ୍ତେ ତମ ସାଙ୍ଗରେ ରହିବୁ। ଆମେ ସମସ୍ତେ ବସିକି ଶୁଣୁଛୁ କାହାଣୀଟା, ଏତେ ସୁନ୍ଦର, ଏତେ ସ୍ନେହରେ, ଏତେ ଭଲ ଭାବରେ ସେ କହିଲେ। ଆଉ ଏଇ ପଏଣ୍ଟଟା ମତେ ସବୁଠୁ ଭଲ ଲାଗିଲା, ଯୋଉ ସ୍ପିରିଚୁଆଲ ଫ୍ରେଣ୍ଡସିପ୍, ତାର କଣ ଆପଣ ନାଁ ଦେଲେ ସ୍ପିରିଚୁଆଲ ଫ୍ରେଣ୍ଡସିପ୍ କୁ, କଣ କହନ୍ତି ଓଡ଼ିଆରେ ସେଟାକୁ? ଆମେ ଆତ୍ମବନ୍ଧୁ ଯୋଉ କହୁଛେ, ଆତ୍ମବନ୍ଧୁ, ସୋଲ ଫ୍ରେଣ୍ଡ ଯୋଉ କହୁଛେ, ସୋଲ ମେଟ ଯୋଉଟା କହୁଛେ। ତ ଏଇ ସ୍ପିରିଚୁଆଲ ଫ୍ରେଣ୍ଡସିପ ଜିନିଷଟା ମତେ ବହୁତ ଭଲ ଲାଗିଲା, ଯୋଉ ଚନ୍ନାର ଆଉ ଯଶୋଧରାଙ୍କର ଗୋଟେ ସ୍ତ୍ରୀ ବିଷୟରେ ଭାବ, ବହୁତ ସୁନ୍ଦର କାହାଣୀ। ମୁଁ ତ ସର୍ଟକଟ ରେ କହିଲି, ଆଖିକୁ ଲୁହ ଆସିଯିବ କାହାଣୀଟା ପଢିଲେ। ଏକ୍ସାକ୍ଟଲି, ଆମେ ଫ୍ରେଣ୍ଡସ୍, ଆମେ ଏଇ ଏଇ କାହାଣୀଟାକୁ ଆମେ ଏଇ ସ୍ୱାଧ୍ୟାୟରେ ମାନେ ଡେଲି PMC ଓଡ଼ିଆରେ ଗୋଟେ ଗୋଟେ ଚାପ୍ଟର ନେଇକି ଆସିବୁ ବହୁତ ଜଲ୍ଦି। ଆପଣ ଏକଦମ ଟ୍ୟୁନ୍ ହେଇକି ରୁହନ୍ତୁ, ବହୁତ ଜଲ୍ଦି ଏଇ କାହାଣୀର ଗୋଟେ ଗୋଟେ ଚାପ୍ଟର ଆମେ ଓଡ଼ିଆରେ ଆଣିବୁ। ଆଉ ସେଇଟା ସ୍ପିରିଚୁଆଲ ଫ୍ରେଣ୍ଡସିପ୍ ନା ମତେ ଏତେ ଭଲ ଲାଗିଲା ଯେ ଯଶୋଧରା ମାନେ ବୁଦ୍ଧ ଦେବଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଏନଲାଇଟେଣ୍ଡ ହେଇଛନ୍ତି, ତାଙ୍କର ନୀତି ସମସ୍ତେ ଫଲୋ କରୁଛନ୍ତି, ତାଙ୍କ ପଦରେ ସମସ୍ତେ ଫଲୋ କରୁଛନ୍ତି, କିନ୍ତୁ ସେ ଯାହାକୁ ଛାଡିକି ଆସିଲେ,
ସିଏ କେମିତି ତାହାର ଜୀବନ ଯାପନ କରିଛି ତାହା ବିଷୟରେ କେହି ଚିନ୍ତା କରିନଥିଲେ ଏପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ୟାକୁ କି ପ୍ରକାଶ ୟାକୁ ପ୍ରକାଶ ପ୍ରକାଶରେ ଆଣିଲେ ବୁଦ୍ଧାସ ୱାଇଫ୍ ବହି ଆମେ ପଢିଲୁ, ଗୀତାଟି ଏତେ ସୁନ୍ଦର ସେ ବୁଝେଇଛନ୍ତି ନିଜ ଜୀବନରେ। ଭାବ ଯଦି ଗୋଟେ ସକାଳେ ଆମେ ଉଠିବୁ, ଛୁଆଟା ପାଖରେ ଶୋଇଛି ଛୋଟ ଛୁଆଟା, ଆଉ ଦେଖିବୁ ଦେଖିବୁ ଯୋଉ ଆମର ଜୀବନ ସାଥୀ ସେଠି ନାହିଁ, ସବୁବେଳକ ପାଇଁ ଆମକୁ ଛାଡ଼ିକି ପଳେଇଛି, ଆମେ କିଛି ଜାଣିନୁ ଯେ ଫେରିବ କି ନ ଫେରିବ, କି ମୃତ ଅଛି କି ଜୀବିତ ଅଛି। ସେତେବେଳେ କେମିତି ଗୋଟେ ସ୍ତ୍ରୀକୁ ଲାଗିଥାଏ ସେଇ ଇମୋସନଟାକୁ, ଏତେ ଭଲ ସେ ଇଏ ବହିରେ ଦିଆହେଇଛି। ଆଉ ଗୀତାଟି ଏଇ ଷ୍ଟୋରିକୁ ତାଙ୍କ ୟଶୋଧରାକୁ ଷ୍ଟୋରିଙ୍କୁ ଦ ବୁଦ୍ଧସ୍ ୱାଇଫ୍ ତାଙ୍କ ଷ୍ଟୋରି ତ ଆସିବା ହିଁ ଥିଲା, ମାନେ ନ ଆସିଲେ ଏଠି ଗୋଟେ ବହୁତ ବଡ ଅନ୍ୟାୟ ହେଇଥାନ୍ତା। କି ବୁଦ୍ଧଙ୍କ ଅନଲାଇଟମେଣ୍ଟ ପଛରେ ଇଏ ଯୋଉ ତ୍ୟାଗ କରିଛନ୍ତି ଯଶୋଧରା, ସେଇ ଷ୍ଟୋରିଟାକୁ କେତେ ସୁନ୍ଦର ଭାବରେ ଗୀତା ଆଣ୍ଟି ପ୍ରସ୍ତୁତ କରିଛନ୍ତି, ଇଟ୍ ଇଜ ଆଇ ଏମ୍ ସ୍ପିଚଲେସ୍ ଆବାଉଟ ଇଟ। ସୋ ବହୁତ ସୁନ୍ଦର ଗୀତା ଆଣ୍ଟି, ଆଉ ଷ୍ଟେ ଟ୍ୟୁନ୍ଡ, କାଲି ଆମ ସାଙ୍ଗରେ ରହିବେ ଆଉ ଗୋଟେ ଅନମୋଲ ରତ୍ନ, ଆଉ ଗୋଟେ ଷ୍ଟୋରି, ଆଉ ଗୋଟେ ସ୍ୱାଧ୍ୟାୟ। ଆଉ ସେ କିଛି ନ କହିକି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ନମସ୍କାର, ଆଉ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମାନେ ସମସ୍ତେ ଆପଣଙ୍କର ଟାଇମ୍ ବାହାର କରିକି ଆପଣ ଏଇ କାହାଣୀଟାକୁ ଶୁଣିଲେ, ଆମକୁ ସମୟ ଦେଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞ ଆଉ ବହୁତ ବହୁତ ଧନ୍ୟବାଦ।